वंदे मातरम ओं श्री माता शरणम मम ओं श्री अरविंद शरणम मम आज आम पाई मो पाई आपण ये ग्रुप पाई एवं समस्ते जो माने यूट्यूब देखुंत समस्त सौभाग्यर दिन कारण आज हूँ एपिसोड नंबर 365 365 अध्याय गोटे वर्ष माने जानी 365 दिन तेणु आज हूँ एमती एक सौभाग्यर दिन आम 365 एपिसोड आलोचना करवश्य सीरीयली तो आम आलोचना करना सीरीयली आलोचना करना कारण आमर भिन्न भिन्न पर्यायर आम भिन्न भिन्न जिनस भितर को आलोचना भितर को आम प्रवेश कर मोर जहाँ मन पड़े 2023 मे मस 12 तारीख दिन बोध हुए आम आलोचना करें आरंभ करें होपफुली आम आलोचना आम आरंभ करें आज हूँ से हीपरी एक दिन जो दिन कि आम 365 एपिसोड को आम जाऊ तेणु भिन्न पर्यायर आम आलोचना करेणु आपण मानकर से ही असीम धैर्य एवं साधनार जो पराकाष्ठा तार फल होपफुली आम आज 365 अध्याय को जाऊँगी तेणु समस्त सौभाग्यर दिन तेणु आपण मान समस्त शुभेच्छा सदिच्छा प्रणाम एवं माँ प्रभु को हृदय गभीरतम प्रदेश आम कृतज्ञता ज्ञापन करवा कारण आज पर्यंत मोर जहाँ अनुमान मुझक मत जहाँ लगे शह शह स्थान में सिक्रेट नलेज आलोचना करी जनरल क्लास 40 to 1 hour भितर मु स्पीच गुड़ाक दिए जो क्लास करी कंटिन्यूअसली 2 hours भितर कौन प्रकार तारी कि आलोचना करूँ किंतु ये जे आरंभ हो करी 365 अध्याय हो बर्षर जो गोटे वर्ष 365 अध्याय थाए के मो मन को आसी ना के भावी नी के संकल्प भी करी कितु जहा हूँ आपण मान शुभेच्छा सदिच्छा एवं आपण मानक सहयोग से असीम धैर्य जो आम अंत ये बाटे पशिले हूँ तो आम आज कि पेज आम अच्छू 371 अधारे आम अच्छू 373 पर्यटन जावा 400 टपिव निश्चित भाव तेणु आम आलोचना करूँ आज आम आलोचना करूँ से सिक्रेट नलेजर गुह्य आध्यात्मिक ज्ञान आम जहाँ को पढ़ुं तार उपर एक संक्षिप्त आलोचना तार जिस्टा समरीटा मुझे आउ थे आपको केवल जनई दूँ कारण आज हूँ गोटे स्पेशल एपिसोड आम आलोचना कराऊँ आपण मैंने जानते गुह्य आध्यात्मिक ज्ञान व सिक्रेट नलेज जो आम पढ़ुं किसी अनेक बाट आप चेतनार अनेक भितर को जाइंट होपफुली मत जहाँ लगुच मत जी मोर जी मोर साधारण विश्वास होपर एमती कई प्रचेषा कहीं करेंगे मत कहीं जना जाऊना होपफुली निश्चित भाव में नुहे आज 365 अध्याय अच्छी आउ हूँ तो किसी दिन 2 months भितर हूँ तो 400 अतिक्रम करें कि आउ एम प्रचेषा हम मत कहीं जना जाऊनि किंतु जेहेतु आम अंत से बाट जाइ तेणु माँ को कृतज्ञता जनवा तार समरी जहाँ जहाँ आम आलोचना कर किसी लाइन केवल किसी जिनस आम आलोचना करवा केवल से आज स्पेशल एपिसोड भी सारे तेणु आपण समस्त आउ थे शुभेच्छा सदिच्छा एवं माँ को कृतज्ञता जो सिक्रेट नलेज रेट हूँ कौन हो तार पूर्वटा जो आम देखी योगा ऑफ द किंग योगा ऑफ द सोल्स रिलीज राजा योग और अंतरात्मार मुक्ति योग जो आम पढ़ी से आम देखी एक समर्पित अग्रगामी रूपे जोगीवर अशुपति जो जोगीवर अशुपति होती आमर लॉर्ड निजे हूँ प्रभु तर अंतप्रेरणा अंतदृष्टि और बोधिज्ञान सहायत कौन होना तीन टा जिनस अच्छी जो आलोचना करन टा जिनस गोटे हूँ अंतप्रेरणा अच्छी गोटे अंतदृष्टि होती आउ गोटे बोधिज्ञान अच्छी तेणु ये कौन कर चेतनार गोटे शिखर को आरोहण करमती एक शिखरण कारण एति बाट जो जा पूर्व आप हुए तो तीन टा एपिसोड देखी गोटे हूँ सिम्बलडन सेकेंडटा हूँ आप इश्यू थर्ड हूँ द योग ऑफ द किंग एंड योग ऑफ द सोल्स रिलीज तेणु से जो आप जो अश्वपति साधना देखुं अश्वपति साधना भितर तीनो जिनस आमको देखा जा गोटे हूँ अंतप्रेरणा गोटे हूँ अंतदृष्टि आ गोटे हूँ बोधज्ञान तेणु से गोटे शिखर टू आउ गोटे शिखर को आरोहण कर चलीटा कि आपने पढ़ी अने हाइट हि स्टूड दैट लुक टुवर्ड्स ग्रेटर हाइट्स यही एक स्तर में जाकर पहुंची तरह परवर्त अवस्था सिक्रेट नलेज गुह आध्यात्मिक ज्ञान को आम जाऊँ
ନାନା ଉଚ୍ଚତାକୁ ପ୍ରାପ୍ତି କରିଛନ୍ତି। କାରଣ ଯିଏ ଯାଇଛନ୍ତି ଯେ ପକ୍ଷୀ ଉଡ଼େ ଯେତେ ଦୂର ସିଏ ହିଁ କେବଳ ଜାଣିଛନ୍ତି ଆ ଭିତରେ କ'ଣ ଅଛି ବାଟରେ ଅଛି। ତେଣୁ ଆପଣ ଯେତେବେଳେ ଆସୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜାଣୁଛନ୍ତି ଲମ୍ବା ଜଣେ ଯାତ୍ରାରେ ଯାଉଛନ୍ତି, ତେଣୁ ଯିଏ ଯାଉଛି ସିଏ ହିଁ କେବଳ କହିପାରିବ ଯେ ଚେତନାରେ କେଉଁ କେଉଁ ସ୍ତରରେ ଯାଇକରି ସେ ପହଞ୍ଚିଛନ୍ତି, ସେକୁ ପ୍ରାପ୍ତ କରିଛନ୍ତି ଏବଂ ସେହି ରାଜ୍ୟର ଶକ୍ତିକୁ ସେ ନିଜେ ଅଧିକାରଭୁକ୍ତ ମଧ୍ୟ କରିଛନ୍ତି। ଏଇ ହେଉଛି ତାଙ୍କ ସ୍ପେଶାଲିଟି। ଯେଉଁମାନେ ମନେ କରନ୍ତୁ ଗୋଟେ ମନେ କରନ୍ତୁ ଆପଣଙ୍କର ଗୋଟେ ଜାଗା ଥିବ ପୁରୀ, ମନେ କରନ୍ତୁ ଗୋଟେ କହୁଛନ୍ତି ପୁରୀ, ଏମିତି ଅନେକ ଦର୍ଶନୀୟ ଜାଗା ଦେଖିଛନ୍ତି, ସ୍ପେସ୍ ସବୁ ଦେଖିଛନ୍ତି, ସମସ୍ତେ ଯାଆନ୍ତି ସେଇଟା ବୁଲିକରି କି ସମସ୍ତେ ତ ଯାଆନ୍ତି, ଯେଉଁ କିଛି ଲୋକ ଡେଲିବରେଟଲି ଯାଆନ୍ତି ସେମାନେ ଯାଆନ୍ତି ତାକୁ ଦେଖନ୍ତି ବୁଲନ୍ତି ଏବଂ ଫେରି ଆସନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ସେଠି ସେମାନେ ଘର ବାଡ଼ି କରି ରହିଛନ୍ତି, ପଣ୍ଡିଚେରୀରେ ଅନେକ ଲୋକ ଘର କରିଛନ୍ତି କିନ୍ତୁ ଆମର ଘର ନାହିଁ, ଆମେ ଯାଉଛୁ ଫେରି ଆସୁଛୁ। ଏଇ ହେଉଛି ପାର୍ଥକ୍ୟ, ହେଉଛି ଏତିକି ଆଉ କିଛି ନାହିଁ। ତେଣୁ ସେଇ ଯେଉଁ ନାନା ଉଚ୍ଚତାକୁ ଯେତେବେଳେ ପ୍ରାପ୍ତ କରିଛନ୍ତି ସେ ଯେଉଁ ଶକ୍ତିଗୁଡ଼ାକୁ ମଧ୍ୟ ନିଜର ଅଧିକାରଭୁକ୍ତ କରିଛନ୍ତି। ତେଣୁ ସାଧାରଣ ଭାବରେ କୁହନ୍ତୁ ନାହିଁ, ମୁଁ ସେଇଥିପାଇଁ ଆପଣଙ୍କୁ କହେ, ବାରମ୍ବାର କହେ, ଆଜି ବି ମଧ୍ୟ କହୁଛନ୍ତି, ଆଗେ ପ୍ରଥମେ ମା ଶ୍ରୀ ଅରବିନ୍ଦ ତାଙ୍କର ଶକ୍ତି ସାମର୍ଥ୍ୟ ଯୋଗ ତପସ୍ୟା ମାର୍ଗ ୟାକୁ ଆଗେ ଜାଣନ୍ତୁ। ଏତିକି ଯଦି ଠିକ୍ ଭାବରେ ଜାଣିଯିବେ ଆପଣଙ୍କର 50% ପ୍ରୋବ୍ଲେମ୍ ବା 80% ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ତାପରଟା ଯେଉଁଟା ସେମାନେ ଆସିକରି କରିବେ। ଯେମିତି ଆମେ ପଢ଼ିଥିଲେ ସିକ୍ରେଟ୍ ନଲେଜ୍ରେ ମଧ୍ୟ ଆମେ ପଢ଼ିବା ବେଳେ ଆଲୋଚନା କରିଛନ୍ତି, ଯେତେବେଳେ ଆପଣଙ୍କର ଯେତେବେଳେ ତା ପୂର୍ବ ଚାପ୍ଟରଟା ପଢ଼ିଲେ ଯେତେବେଳେ ରିଲିଜ୍ ହୋଇଯିବ, ସୋଲ୍ଟା ରିଲିଜ୍ ହୋଇଯିବ, ସେତେବେଳେ ଦେଖିବେ ଅନେକ ଶକ୍ତି ଆସିବ ଆପଣଙ୍କୁ ସହାୟତା କରିବା ପାଇଁ। ଯେତେବେଳେ କିଛି ନ ହୋଇଥିବ ସେତେବେଳେ ଆପଣଙ୍କୁ ନିଜର ଚେଷ୍ଟା କରିକି ଦୌଡ଼ିବାକୁ ଯାଉଥିବ। ନିତ୍ୟ ଅନ୍ୱେଷଣ ବା ନିତ୍ୟ ଉଦ୍ଘାଟନ କ୍ରମରେ ସେ ତାଙ୍କର ଚେତନାର ଅନ୍ତର୍ବିସ୍ତାର କ'ଣ କହୁଛନ୍ତି ସମ୍ଭବ ହୋଇଛି, ଚେତନାର ଯେଉଁ କୁହନ୍ତି ନା ଯାହାକୁ କହନ୍ତି ଏନ୍ଲାର୍ଜମେଣ୍ଟ, ଆମେ ତ ଭିତରକୁ ଯାଉନୁ, ଅନ୍ତଃପ୍ରେରଣା ଅନ୍ତଃବିସ୍ତାର ତ କହିବା କଥା ଚିନ୍ତା କରୁ, ଆମେ ଭିତରକୁ ମୂଳରୁ ଯାଉନୁ। ଘରଟା ତ କଲେ ତାକୁ କେମିତି ସଜେଇବେ ତିଆରି କରିବେ, ମୂଳରୁ ତ ଘର ହିଁ ତିଆରି କରୁନାହାନ୍ତି, ତେଣୁ ତାକୁ ସଜେଇବା କଥା ତାକୁ ବଢ଼େଇବା କଥା କ'ଣ ଚିନ୍ତା କରିବା। ତେଣୁ ସେ ପ୍ରଥମେ କ'ଣ କରିଛନ୍ତି, ବିଭିନ୍ନ ଜାଗାକୁ ଯାଇଛନ୍ତି, ଶିଖର ଉପରକୁ ଯାଉଛନ୍ତି, ତାପରେ ଅନ୍ୱେଷଣ କରୁଛନ୍ତି, ଉଦ୍ଘାଟନ କ୍ରମ ମଧ୍ୟ ନିତ୍ୟ ଉଦ୍ଘାଟନ କରୁଛନ୍ତି। ଯେଉଁ ତାରି ଭିତରେ ତେଣୁ ସେ ଅନ୍ତ ଜଗତକୁ ପ୍ରବେଶ କରୁଛନ୍ତି, ତାରି ଭିତରେ ସେ କ'ଣ କରୁଛନ୍ତି ନା ଦେଖୁଛନ୍ତି, ଅନେକ ଜିନିଷ ଦେଖୁଛନ୍ତି ଏବଂ ତାକୁ କହୁଛନ୍ତି ଅନ୍ତ ବିସ୍ତାର, ଧୀରେ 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 ଏନ୍ଲାର୍ଜ କରି ଚାଲିଛନ୍ତି। ତେଣୁ ଗୋଟାଏ ଜିନିଷରେ ଆପଣ କହିବେ ନା ହୁକ୍ରି ସାଇକିକ ଟ୍ରାନ୍ସଫର୍ମେସନ୍ ହୋଇଯିବ, ମୂଳରୁ ସାଇକିକ କ'ଣ ଜାଣିନି, ଟ୍ରାନ୍ସଫର୍ମେସନ୍ କଥା କ'ଣ ବୁଝିବି। ତେଣୁ ବୁଝନ୍ତୁ, ଦୁଇ ଦିନ ଧରିକରି ମୁଁ ବେଶୀକରି କାମ କରୁଥିଲି ପହରଦିନ ଏବଂ କାଲି, ପହରଦିନ ଗୋଟେ ଚାପ୍ଟର ଗୋଟେ ପାଠ ମାନେ ଆଲୋଚନା କରୁଥିଲି, ତା ଭିତରକୁ ଯାଉଥିଲି, ଗଭୀରତା ଭିତରେ ପ୍ରବେଶ କରୁଥିଲି, ସିଏ ହେଉଛି ସାଇକିସାଇଜେସନ୍। ଗତକାଲି ଯେଉଁ ଜିନିଷଟି ଆଲୋଚନା କରିଥିଲି ସିଏ ହେଉଛି କ'ଣ ନା ରିଭର୍ସାଲ୍ ଅଫ୍ କନସିୟସ୍ନେସ୍। ମୁଁ ଜାଣିନି ସେ ଚେତନାକୁ ପୃଥିବୀର ସ୍ତର କେତେବେଳେ ତାକୁ ଶୁଣିବାକୁ ପ୍ରସ୍ତୁତ ହେବ କହିପାରିବି ନାହିଁ, କିନ୍ତୁ ନ୍ୟାଚୁରାଲି ଆମକୁ ତ ଆମ କାମ ଆମକୁ କରିବାକୁ ପଡ଼ିବ, ଭଗବାନ ଆମକୁ ଯେଉଁ କାମ କରିବାକୁ ପଡ଼ୁଛନ୍ତି ଆମେ ତାକୁ କରିବା। କିନ୍ତୁ ସ୍ୱଭାବତଃ ମୋତେ ଲାଗୁଛି ଏସବୁ ଇଏ ଯେଉଁ ଆଲୋଚନା ମୁଁ ଯାହାକୁ କହୁଛି ତାକୁ ସେକୁ ପଢ଼ିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ ଏପର୍ଯ୍ୟନ୍ତ ପୃଥିବୀରେ ବହୁତ ରେୟାର୍ଲି କିଏ ଜଣେ ସମର୍ଥ ହେଇଥିବ ମୁଁ କହିପାରିବିନି। ଠିକ୍ ଅଛି, ଗୋଟେ ଲାଇନ୍ ତାକୁ କହିଲେ ଇଣ୍ଟ୍ରୋଡ୍ୟୁସ୍ କରିଦେଇପାରିବେ, ଗାଡ଼ି ଦାଡ଼ିଟେ କହିପାରିବେ, କିନ୍ତୁ ସେ ଚେତନା ଭିତରକୁ ପ୍ରବେଶ କରିବା ଭାରି କଷ୍ଟ। ତେଣୁ ଏଇ ଯେଉଁ ଭିତରେ କହୁଛନ୍ତି ନା ଅନ୍ତ ବିସ୍ତାର, ତାରି ଭିତରେ ଅନ୍ତଃବିସ୍ତାର କହିଥିଲେ କ'ଣ ଅନ୍ତ ମାନେ ବାହାର, ବିସ୍ତାର ମାନେ ତାକୁ ଏନ୍ଲାର୍ଜ କରିବା, ତା ମାନେ କ'ଣ ଆମେ ସିନା ଏଇ ଯେମିତି କହିଦେଲୁ ସେମିତି କ'ଣ ହେଇଯାଏ। ତେଣୁ ଅନ୍ତ ଭିତରକୁ ଯିବେ, ତାକୁ ପ୍ରଜେସ୍ କରିବେ, ତା ସହିତ ମିଶିବେ, ଧୀରେ ଧୀରେ ବିସ୍ତାର କରିବା ଆରମ୍ଭ କରିବେ, ତା ମାନେ ନୁହେଁ ବିସ୍ତାର କରିଲା ମାନେ ନୁହେଁ ସେ ଟ୍ରାନ୍ସଫର୍ମେସନ୍ ହେଇଗଲା। ତେଣୁ ସିଏ ସବୁ ଚାଲିଥିଲା ପ୍ରଭୁଙ୍କର, ତାଙ୍କର ମନ ପ୍ରାଣ ଏବଂ ସୂକ୍ଷ୍ମ ଭୌତିକ ଚେତନା ସକଳର ଆଧ୍ୟାତ୍ମିକ ରୂପାନ୍ତର ସଂଘଟିତ ହେଲା। ମୂଳରୁ ତ ମୁଁ ଜାଣିନି ରୂପାନ୍ତର କଥା କେମିତି କରିବି, ତେଣୁ ସିଏ ହେଉଛନ୍ତି ନିତ୍ୟମୁକ୍ତ ଆତ୍ମା, ତେଣୁ ତାଙ୍କ ଉପରେ ଆମେ କିଛି କମେଣ୍ଟ ଦେଇପାରିବା ନା। ତେଣୁ ଏନ୍ଲାର୍ଜ ଯେମିତି ହେଇସାରିଲା ପରେ ତା'ର ପରବର୍ତ୍ତୀ ସମୟରେ ହେଉଛନ୍ତି ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍। ତିନି ପ୍ରକାର ରୂପାନ୍ତର ମୁଖ୍ୟତଃ ଦେଖିବେ ଆପଣ, କହନ୍ତି ତ୍ରିବିଧ ରୂପାନ୍ତର, ମନ ପ୍ରାଣ ଶରୀର ରୂପାନ୍ତର ଦେଖନ୍ତି, ତେଣୁ ତା'ପରେ କହୁଛନ୍ତି ତାକୁ ଆପଣ ଦେଖିଛନ୍ତି ଏବଂ ତା'ର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖୁଛନ୍ତି କ'ଣ ନା ତିନିଟା ପ୍ରକାର ଯେଉଁ ଟ୍ରିପିଲ୍ ଟ୍ରାନ୍ସଫର୍ମେସନ୍ ଦେଖୁଛନ୍ତି, ଗୋଟେ ହେଉଛି ସାଇକିକ ଟ୍ରାନ୍ସଫର୍ମେସନ୍, ଗୋଟେ ହେଉଛି ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍, ଆଉ ଗୋଟେ ହେଉଛି ସୁପ୍ରାମେଣ୍ଟାଲ୍ ଟ୍ରାନ୍ସଫର୍ମେସନ୍। ତେଣୁ ଏଇ ଯେଉଁ ସ୍ପିରିଚୁଆଲ୍ ଟ୍ରାନ୍ସଫର୍ମେସନ୍ ସେ ଜିନିଷଟି କ'ଣ କରୁଛି ତାଙ୍କ ଭିତରେ ଆରମ୍ଭ ସଂଘଟିତ ହେଉଛି। ବିଶ୍ୱର ଅନେକ ସୂକ୍ଷ୍ମ ରହସ୍ୟ ତାଙ୍କ ଦୃଷ୍ଟିବଳକୁ ଧରାପଡ଼ୁଛି। ପ୍ରଥମରୁ ଆପଣଙ୍କୁ କହିଥିଲି ଯେତେବେଳେ ଯେପକ୍ଷୀ ଉଡ଼େ ଯେତେ ଦୂର, ଘର ଭିତରେ କବାଟ ଖୋଲୁଥିବେ ମାନେ ଆପଣଙ୍କୁ କିଛି ଦେଖାଯାଉନଥିବ, ସେ ଘର ଭିତରେ ଦେଖାଯାଉଥିବ, ଯେତେବେଳେ ଛାତ ଉପରେ ଅନେକ କିଛି ଦେଖିବା ଆରମ୍ଭ କରିବେ, ତା'ର ଉର୍ଦ୍ଧକୁ ଉର୍ଦ୍ଧକୁ ଯେତେବେଳେ ପ୍ରଜିବା ଆରମ୍ଭ କରିବେ, ଅନେକ ଗଭୀର, ଅନେକ ନୂତନ ଜିନିଷ, ଅନେକ ଚେତନାର ଭିନ୍ନ ପର୍ଯ୍ୟାୟର ଜିନିଷ ସବୁ ଆପଣ କ'ଣ କରିବେ ନା ଦେଖିବାକୁ ପ୍ରୟାସ କରିବେ ଏବଂ ଦେଖିବେ। ସେତେବେଳେ ପ୍ରଭୁ ଯେତେବେଳେ ଯାଉଛନ୍ତି କ'ଣ ହେଉଛି ନା ଅନେକ ସୂକ୍ଷ୍ମ ରହସ୍ୟ ଯାହାକୁ କହୁଛନ୍ତି ଅନେକ ସୂକ୍ଷ୍ମ ରହସ୍ୟ, ଅଜଣା ରହସ୍ୟ, ତେଣୁ ଆଧ୍ୟାତ୍ମିକ ରୂପାନ୍ତର ହେଉଛି ଅନେକ ସୂକ୍ଷ୍ମ ରହସ୍ୟ ତାଙ୍କ ଦୃଷ୍ଟିବଳ ଭିତରକୁ ଆସୁଛି, କାରଣ ସେ ଯାତ୍ରା କରି ଉର୍ଦ୍ଧକୁ ଯାଉଛନ୍ତି। ଅନେକ ଅଛି ଅନଏକ୍ସପ୍ଲୋର୍ଡ ରିଜିଅନ୍, ଅନ୍ଟ୍ରଡନ୍ ପାଥ୍, ଯାହାକୁ କେହି କେବେ ଦେଖିନାହାନ୍ତି, ତେଣୁ ଅନେକ ସୂକ୍ଷ୍ମ ଦୃଷ୍ଟ ଜିନିଷ ଆସିକି ଦେଖାଉଛି। ସେ ସମଗ୍ର ବିଶ୍ୱକୁ ତାଙ୍କ ଭିତରେ ଏକୀଭୂତ କରି ଆଣୁଛନ୍ତି, ୟୁନିଭର୍ସାଲାଇଜେସନ୍, ୟୁନିଭର୍ସାଲ୍ କନସିୟସ୍ନେସ୍ ପଢ଼ିବାକୁ ପଡ଼ିବ।
ତେଣୁ ଏ ଯେଉଁ ସ୍ତର ଭିତରେ ବର୍ତ୍ତମାନ ଅନ୍ତତଃ ପୃଥିବୀ ଯେଉଁଠି ଯାଉଛି ସିଏ ହେଉଛି ମାତ୍ର ଦୁଇ ପାଦେ ଆଗକୁ ଯାଇଛି ଯାଇଥିବ ସାଧନାରେ ନୁହେଁ ଥିଓରିଟିକାଲି ଜାଣିବାରେ ଜିଜ୍ଞାସାକୁ ନେଇ ଦୁଇ ପାଦେ କେବଳ ଯାଇଛନ୍ତି କିନ୍ତୁ ଆ ଭିତରକୁ ଯେତେବେଳେ ଯିବାକୁ ଏସବୁ ଶବ୍ଦ ସାହାକୁ ଶ୍ରୀଅରବିନ୍ଦ ଯାହାକୁ ଲଗାଉଛନ୍ତି ଜଗତର ଆଧ୍ୟାତ୍ମିକ ରୂପାନ୍ତର ଅନ୍ତ ବିସ୍ତାର ତାରି ଭିତରେ କହୁଛନ୍ତି ସୂକ୍ଷ୍ମ ରହସ୍ୟ ଦୃଷ୍ଟିବଳ ଭିତରକୁ ଆସୁଛି ସମଗ୍ର ବିଶ୍ୱ ଭିତରକୁ ସେ କ'ଣ କହୁଛନ୍ତି ନିଜ ଭିତରେ ଏକୀଭୂତ କରୁଛନ୍ତି ୟୁନିଭର୍ସାଲାଇଜେସନ୍ କସ୍ମିସିଟି ଏସବୁ ବହୁତ ବଡ଼ ବଡ଼ ଜିନିଷ ବହୁତ ବଡ଼ ବଡ଼ ଜିନିଷ ମୁଁ ଜାଣିନି ଏମିତି କିନ୍ତୁ କରିବାକୁ ପଡ଼ିବ ଧାରି ଜିନ ଅଦରକୁ ଅନ୍ୟ କିଛି ବାଟ ହିଁ ନାହିଁ ଆପଣ ଯଦି କହିବେ ମୁଁ କରିବି ନାହିଁ କ'ଣ କରିବେ ତାର ତ ଅନ୍ୟ ରାସ୍ତା ହିଁ ନାହିଁ ଆପଣ କିଛି କରିପାରିବେ ନାହିଁ କହିବେ ମୁଁ ଚନ୍ଦ୍ରମଣ୍ଡଳକୁ ଯିବି କ'ଣ କରିକିରି ଯିବି ନା ଏଇ ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପଳାଇବି ସେ ତ ମୂଳରୁ ଅକ୍ସିଜେନ୍ ନଥିବ କେମିତି କ'ଣ ବଞ୍ଚିବେ ସୂର୍ଯ୍ୟଙ୍କ କିରଣକୁ ଯିବେ କ'ଣ କରିବେ ନା ସେଥିପାଇଁ ଗୋଟେ ସ୍ପେଶାଲ୍ ସୁଟ୍ ପିନ୍ଧିକି ଯିବାକୁ ପଡ଼ିବ ଆପଣ କହିବେ ନାଇଁ ନାଇଁ ମୁଁ କ'ଣ କହୁଛି ହାଫ୍ ସାର୍ଟ ଗଞ୍ଜି ପିନ୍ଧିକିରି ମୁଁ ପଳାଇଯିବି କେମିତି କ'ଣ ଯିବେ ତେଣୁ ତ ରାସ୍ତା ନାହିଁ ଯଦି ଯିବାକୁ ଚାହୁଁଛନ୍ତି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକିରି ବୁଲୁଛନ୍ତି ସେଇ ଭୁବନେଶ୍ୱର ଭିତରେ କେଉଁଝର ଭିତରେ ସମ୍ବଲପୁର ଭିତରେ ସୁନ୍ଦରଗଡ଼ ଭିତରେ ବୁଲନ୍ତୁ କଟକ ଭିତରେ ବୁଲନ୍ତୁ କିନ୍ତୁ ଚନ୍ଦ୍ରମଣ୍ଡଳକୁ ଯିବାକୁ ଚାହୁଁଛନ୍ତି ସୂର୍ଯ୍ୟମଣ୍ଡଳକୁ ଯିବାକୁ ଚାହୁଁଛନ୍ତି ମାନେ ନ୍ୟାଚୁରାଲି ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ ସେଥିରେ ଆଉ କିଛି ଆମେ ବି ଚାହିଁଲେ ବି କିଛି କରିପାରିବୁନି କେବଳ ଆପଣଙ୍କୁ କହିବୁ ଯେ ଯଦି ଯିବାକୁ ଚାହୁଁଛ ପ୍ରସ୍ତୁତ କରିକି ଯିବାକୁ ଚାହୁଁଛୁ ସେତେବେଳେ କହୁଛନ୍ତି ତାଙ୍କ ଦୃଷ୍ଟିକୋଣରେ ଅମୂଳଚୂଳ ପରିବର୍ତ୍ତନ ହେଉଛି ଆମେ ଯେଉଁ ଆମୂଳ ମାନେ ଆ ମାନେ ପର୍ଯ୍ୟନ୍ତ ଆ ଠାରୁ ଆ ମାନେ ଠାରୁ ଆ ମାନେ ପର୍ଯ୍ୟନ୍ତ ଏବଂ ତାର ଠାରୁ ଆରମ୍ଭରୁ ଆ ମାନେ ଆରମ୍ଭ ହେଇଛି ଆର୍ ମାନେ ଶେଷ ପର୍ଯ୍ୟନ୍ତ ମୂଳରୁ ଚୂଳ ପର୍ଯ୍ୟନ୍ତ ମୂଳଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଚୂଳ ମାନେ ଶେଷ ପର୍ଯ୍ୟନ୍ତ ତେଣୁ ଏଇ ଯେଉଁ ଆମୂଳ ଚଳଚ୍ଚ ସେଥିପାଇଁ କହୁଛନ୍ତି ଇଣ୍ଟିଗ୍ରାଲ ଯୋଗର ଗୋଟିଏ ଡେଫିନେସନ୍ ହେଉଛି କ'ଣ ନା ଚେତନାର ଆମୂଳଚୂଳ ପରିବର୍ତ୍ତନ ବୁଝିପାରୁଛନ୍ତି ତ ଚେତନା ଆପଣ ବୁଝିପାରୁଛନ୍ତି ଆମୂଳଚୂଳ ଆ ମାନେ ହେଉଛି ପର୍ଯ୍ୟନ୍ତ ମୂଳ ମାନେ ତଳ ଉପର ହେଉଛି ଚୂଳଟା ହେଉଛି ଶିଖର ତେଣୁ ଆମୂଳଚୂଳ ପରିବର୍ତ୍ତନ ହେଉଛି ପୂର୍ଣ୍ଣ ଜୀବର ଲକ୍ଷଣ ତେଣୁ ଆମେ ମେଣ୍ଟାଲ ପରିବର୍ତ୍ତନ ବି ଆମେ କରୁନୁ ଆସୁଛୁ କିଛି ଗୋଟା ପଢ଼ାପଢ଼ି କରିଦେଉଛୁ ଗଲା ଘଣ୍ଟାଏ ବସିଲୁ ତାପରେ ଗଲୁ ଖାଇଲୁ ପିଇଲୁ ଶୋଇଲୁ ତାପରେ ଦିନ 4 ବେଳକୁ ଯାଇକି ପହଞ୍ଚିବା ଗୋଟେ କେଉଁ ଗ୍ରୁପ୍ରେ ଜାଣିଦେବା ଜଏନ୍ କରିଦେବା ନହେଲେ କିଏ ରାକ୍ଷୀ ଦେବା ସେ ଜଏନ୍ କରୁ ଇଏ କିଛି ହେଉନାହିଁ ଠିକ୍ ଅଛି ଆପଣ ଯାଉଛନ୍ତି କି ଏଗୁଡ଼ା ହେଉଛି ମେଣ୍ଟାଲ ଡେଭଲପମେଣ୍ଟ ଟିକେ କ'ଣଟା ଜିନିଷ ଅଛି ମୁଁ ଜାଣିବି ମେଣ୍ଟାଲ ଚେଞ୍ଜ ଏଇଟା ଡେଭଲପମେଣ୍ଟ ବି କହିପାରିବେନି ଟିକେ ଟିକେ କ'ଣ ଅଛି ମୋ କାନରେ ପଡ଼ୁଛି କିନ୍ତୁ ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣ ଯୁଗ ହେଉଛି କ'ଣ ନା ଚେତନାର ଆମୂଳଚୂଳ ପରିବର୍ତ୍ତନ ଚେତନାର ଆମୂଳଚୂଳ ପରିବର୍ତ୍ତନ ଖାଲି ମେଣ୍ଟାଲ ଡେଭଲପମେଣ୍ଟ ନୁହେଁ ତେଣୁ ସେଥିପାଇଁ ପ୍ରସ୍ତୁତ ହେଇକରି ଯିବାକୁ ପଡ଼ିବ ସବୁ ଭୁଲ ଧାରଣା ଯଦି ବି ଅଛି ଆମେ ଫୋପାଡ଼ି ଦେବା କାରଣ ଆମ ପାଇଁ 365ତମ ଅତି ଅଧିକ କରୁଛନ୍ତି ପାଖାପାଖି ଆମେ 1.5 ବର୍ଷରୁ 2 ବର୍ଷ ଆମେ ବସିସାରିଲେଣି କ୍ଲାସ୍ରେ ତେଣୁ ୟୁ ହାଭ୍ ଟୁ ବି ଭେରି ପ୍ରାକ୍ଟିକାଲ ଭେରି ପଙ୍କ୍ଚୁଆଲ ଆମକୁ ହେବାକୁ ପଡ଼ିବ ସେଇଟା କହୁଛନ୍ତି ଅଜ୍ଞାନତା ଏବଂ ନିଶ୍ଚେତନାର ଯେତେ ରହସ୍ୟ ଅଛି ସେ ଭେଦ କଲେ ଆମେ ଅଜ୍ଞାନତା କ'ଣ ଜାଣିନୁ କି ନିଶ୍ଚେତନା କ'ଣ ଜାଣିନୁ କିନ୍ତୁ ସେ ଉପରକୁ ଚାଲିଗଲା ବେଳକୁ ତାଙ୍କୁ ସବୁ ଦେଖାଯାଉଛି ସେ ତାକୁ ଭେଦ କରିଯାଉ ଦେଖୁନାହାନ୍ତି କାରଣ ରୂପାନ୍ତର ହେଇଗଲାଣି ରୂପାନ୍ତର ହେଲେ ତାକୁ କିଛି ଲାଗିବ ନାହିଁ ସୁନାରେ କେବେ କଳଙ୍କି ଲାଗେ ଦେଖିଛନ୍ତି ନା ପଥର ଇଏଟେ ଲୁହାଟାରେ କଳଙ୍କି ଲାଗିଯାଉଛି କିନ୍ତୁ ଷ୍ଟିଲରେ କଳଙ୍କି ଲାଗୁନି ଇଅର ଷ୍ଟିଲରେ କଳଙ୍କି ଲାଗୁନାହିଁ ସୁନାରେ କଳଙ୍କି ଲାଗୁନାହିଁ କାହିଁକି ନା ସେମାନଙ୍କର ଅଲଗା ପ୍ରକାର ରୂପ ଆସିକରି ପହଞ୍ଚି ଯାଇଛି ସେହିଭଳିଆ ସେହି ଶକ୍ତିର ସନ୍ତାନ ଦ୍ରଷ୍ଟା ମନୀଷୀ ମହାକାଳର ଏକ ଜ୍ୟୋତିର୍ମୟ ଅତିଥି ମାନବ ଜାତିର ଅଗ୍ରଣୀ ତଥା ଶାଶ୍ୱତୀଙ୍କର ପ୍ରତିନିଧି ହେଉଛନ୍ତି ରାଜା ଅଶ୍ୱପତି ତାଙ୍କୁ ଆମେ ବର୍ଣ୍ଣନା କରିଛନ୍ତି ଭିନ୍ନ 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 ସମୟରେ ତାଙ୍କ ପାଇଁ ଯେଉଁ ଶବ୍ଦଗୁଡ଼ାକ ୟୁଜ୍ ହେଇଛି ତାକୁ ମଧ୍ୟ ଆପଣ ଶୁଣିଛନ୍ତି ତେଣୁ ଏଥିରେ ନୂଆ ଲାଗୁନଥିବ ଆପଣଙ୍କୁ ଆଉ ଥରେ କହୁଛି ସିଏ ହେଉଛନ୍ତି କ'ଣ ନା ଶକ୍ତିର ସନ୍ତାନ ଫୋର୍ସ ଅଫ୍ ଷ୍ଟ୍ରେଙ୍ଥ ଦ୍ରଷ୍ଟା ସିଅର ମନୀଷୀ ମହାକାଳର ଜ୍ୟୋତିର୍ମୟ ଅତିଥି ମାନେ ଯାହାକୁ କହନ୍ତି ଲୁମିନସ୍ ଗେଷ୍ଟ ଅଫ୍ ଟାଇମ୍ ତାପରେ କହୁଛନ୍ତି ମାନବ ଜାତିର ଅଗ୍ରଣୀ ଗଭୀର ଫୋରନର ଶାଶ୍ୱତଙ୍କର ପ୍ରତିନିଧି ରିପ୍ରେଜେଣ୍ଟେଟିଭ ଏହିସବୁ ଶବ୍ଦ ଆପଣମାନେ ପଢ଼ିଛନ୍ତି ଶୁଣିଛନ୍ତି ଏପର୍ଯ୍ୟନ୍ତ ତାପରେ ପୁଣି ପୁନର୍ବାର ଆଗକୁ ଯିବେ ଏ ଶବ୍ଦ ସହିତ ଆପଣମାନେ ତାକୁ କହୁଛି ଇଏ ହେଉଛନ୍ତି ଆଧ୍ୟାତ୍ମିକ ରୂପାନ୍ତର ପାଇଁ ନିଜକୁ ସେ କ'ଣ କରୁଛନ୍ତି ପ୍ରସ୍ତୁତ କଲେ ତା'ର ପରବର୍ତ୍ତୀ ଅବସ୍ଥାରେ ଏହିସବୁ ଯେଉଁ ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତ ହେଲା ପରେ ଆନ୍ତଃପୁରୁଷର ଆଧ୍ୟାତ୍ମିକ ଯାତ୍ରାରେ ସହାୟ ହେବ ବୋଲିକରି ଇନ୍ଦ୍ରିୟତୀତ ଯେଉଁ ଗୃହ ଜ୍ଞାନଗୁଡ଼ିକ ତାଙ୍କୁ ପ୍ରାପ୍ତ ହେଲା ଯେମିତି ଆପଣ କହୁଛନ୍ତି ଆପଣ ଖରାକୁ ଏବେ ବାହାରୁଛନ୍ତି ଖରାକୁ ବାହାରିଲା ବେଳକୁ କ'ଣ ନା ପୋଷାକଟା ପିନ୍ଧିକିରି ଯା କାହିଁକି ପୋଷାକ ପିନ୍ଧିବ ନା ନହେଲେ କଳା ପଡ଼ିଯିବ ଦେହ ହାତ ପଡ଼ିଦେବ ତାପରେ ଯେତେ ଉଚ୍ଚକୁ ଯାଉଛନ୍ତି ବାହାରେ ବୁଲୁଛନ୍ତି ଗୋଟାଙ୍କର ଟେରିକଟନ୍ ପିନ୍ଧନ୍ତୁ ନାହିଁ ସୂତା ପିନ୍ଧିକିରି ଯାଅ କିନ୍ତୁ ଏଠି ଆଉ ଯିବାରେ ନାହିଁ ଏଠି ଯେଉଁ ଯାଉଛନ୍ତି ସିଧା ସୂର୍ଯ୍ୟଙ୍କ ପାଖକୁ ଯାଉଛନ୍ତି ସେ ବଳୟକୁ ଯାଉଛନ୍ତି ତେଣୁ ସେଥିପାଇଁ ପ୍ରସ୍ତୁତ ହେଇକରି ଯାଆନ୍ତୁ ସେଇଭଳିଆ ପୋଷାକ କରନ୍ତୁ ସେଇଭଳିଆ ଟ୍ରେନିଂ ନେଇକରି ଯାଆନ୍ତୁ ସେଇଭଳିଆ ଅକ୍ସିଜେନ୍ର ବ୍ୟବସ୍ଥା କରିକି ଯାଆନ୍ତୁ ଜୀବନଧାରଣ ପାଇଁ ଚିନ୍ତା କରନ୍ତୁ ନହେଲେ ଜଣେ କହିବ ମୋର ତ ଯାଉଛି ମରିଯିବି ସେ ତ ମରିବା ପାଇଁ ଯଦି ଗୋଟେ ଯାଉଛି ତାକୁ ଆପଣ କ'ଣ ତାକୁ ଆଡ଼ଭାଇସ୍ ଦେବାର କ'ଣ ଦରକାର ଅଛି ତୋର ଆଶା ନେସେସାରି ଦରକାର ନାହିଁ ଯେ ତୁ ସ୍ପେସ୍ରେ ଯାଇକରି ମରିବୁ କି ସୋଲାର ଇଏ ଭିତରେ ସିଷ୍ଟମ୍ ଭିତରେ ମରିବୁ ତୁ ନ୍ୟାଚୁରାଲି ଏଇଠି ଘର ଭିତରେ ମରିବୁ କାରଣ ଯିଏ ମରିବାର ଚିନ୍ତା ଚେତନା ଯାହା ଭିତରକୁ ଆସିଲେ ସେ ତ ମରିଯାଇ ସାରିଲାଣି ଆଉ ତ କାଲି କିଛି ଦିନ ଖାଲି ନାଁକୁ ମାତ୍ର ଚଳାଚଳି କରୁଛି ତେଣୁ ଏଠି ଯେଉଁ ଚେତନାକୁ ନେଇକରି ଆସୁଛନ୍ତି ଯେଉଁ ଗୁହା ଆଧ୍ୟାତ୍ମିକ ଜ୍ଞାନ କହୁଛନ୍ତି ସିକ୍ରେଟ୍ ନଲେଜ୍ ଅଛି ସେଥିରେ ସେ ମାନେ ପ୍ରଭୁ ଲେଖୁଛନ୍ତି ଯେ କହୁଛନ୍ତି ଯେ ଯାହା ହେଉଛି ଗୋଟିଏ ହେଉଛି ତୃତୀୟ ଅଧ୍ୟାୟ କଣ୍ଟିନ୍ୟୁଅସ୍ଲି ଚାଲି ଲେଖି ଆସୁଥିଲେ ଟୋଟାଲ୍ କ୍ୟାଣ୍ଟ 1 5ଟା କ୍ୟାଣ୍ଟ ଅଛି
ପାଞ୍ଚଟା କ୍ୟାଣ୍ଟରୁ ତୃତୀୟ ପର୍ଯ୍ୟନ୍ତ ଆସୁଛନ୍ତି। ପ୍ରଥମେ ହେଉଛି ଦ ସିମ୍ବଲ ଡନ୍, ସେକେଣ୍ଡ ହେଉଛି ଦ ଇସୁ, ଥାର୍ଡ଼ ହେଉଛି ୟୋଗ ଅଫ୍ ଦ କିଙ୍ଗସ୍, ୟୋଗ ଅଫ୍ ଦ କିଙ୍ଗ, ୟୋଗ ଅଫ୍ ଦ ସୋଲ୍ସ ରିଲିଜ୍, ତାପରେ ତିନି ନମ୍ବର ଚାଲିଗଲା। ପାଞ୍ଚ ନମ୍ବରଟା ହେଉଛି କ'ଣ ନା ମାନେ ଫ୍ରିଡମ୍ ଆଣ୍ଡ ଗ୍ରେଟନେସ୍। କିନ୍ତୁ ମଝିଆରେ ଦେଖୁଛନ୍ତି, ମଝିରେ ଆଉ ଗୋଟେ ନୂଆ ଜିନିଷ ଯୋଡ଼ି ଦେଉଛନ୍ତି, ଯାହାକି ଆପଣଙ୍କୁ ଲାଗିବ ପଢ଼ିଲା ବେଳେ ଯେମିତି ସିକ୍ରେଟ୍ ନଲେଜ୍ ସହିତ ପ୍ରଥମ ତିନିଟା ଶେଷ ମାନେ ପଞ୍ଚମର କିଛି ସମ୍ପର୍କ ନାହିଁ, ଯେମିତି ମଝିରେ ଯେମିତି ଗୋଟେ ଏପଟର ଭୂଖଣ୍ଡ ସେପଟର ଭୂଖଣ୍ଡ ମଝିରେ ଯେମିତି ଗୋଟେ ନଈ ବା ଚାଲିଯାଇଛି, ଦୁଇଟା ଯାକ କ'ଣ କହୁଛି ନା ଯେମିତି ଅଲଗା କରି ରଖିଛି। କିନ୍ତୁ ତା'ର ପଛର ସତ୍ୟ ହେଉଛି କ'ଣ, ଯାହାକୁ କହୁଛନ୍ତି ପଛର ସତ୍ୟ, ଅଶ୍ୱପତିଙ୍କର ମାନେ ଯୋଗର ପର୍ଯ୍ୟାୟଭୁକ୍ତ ହୋଇଥିଲେ ମଧ୍ୟ ସେଥିରେ କହୁଛନ୍ତି ଯୋଗ ସାଧନାର ବିସ୍ତୃତ ବିବରଣୀ ଦିଆଯାଇ ନାହିଁ। ଯେମିତି ପ୍ରଥମ ତିନିଟା ପଢ଼ିବେ, ପାଞ୍ଚ ପର ଯେଉଁଟା ପଢ଼ିବେ ତା'ର କିଛି ସିକ୍ୱେନ୍ସ ଅଛି, କନ୍ସିକ୍ୱେନ୍ସ ଅଛି ଯୋଗ ସହିତ ସମ୍ପର୍କିତ, କିନ୍ତୁ ଚତୁର୍ଥଟା ଏଇ ଯେଉଁଟା ପଢ଼ୁଛନ୍ତି ସେଇଟା ହେଉଛି ସମ୍ପୂର୍ଣ୍ଣ ଅଲଗା। ସେଇଥିପାଇଁ ଆମେ ଯାଇଥିଲୁ, କିନ୍ତୁ ତା'ର ପରବର୍ତ୍ତୀ ଅବସ୍ଥାରେ ଏହାକୁ ସାରିସାରିଲା ପରେ ଆମେ ଆମର ଭିନ୍ନ ପର୍ଯ୍ୟାୟରେ ଯିବା। ତେଣୁ ତାକୁ ଆଉ ସେ ଏମିତି ସିରିଅଲି ଗଲା ବେଳକୁ ଆମକୁ ଆମେ ବି କେତେ ମାନେ ଶହେ ବର୍ଷ ଚାଲିଯିବ। ଏଇ ଯେଉଁ ଆମେ ଯେଉଁ ରେଟ୍ରେ ଚାଲୁଛୁ, ଯଦି ଅନ୍ତତଃ ଗୋଟିଏ ଚାପ୍ଟରକୁ ଆମେ ଯଦି ଦୁଇ ବର୍ଷ ମାନେ ରଫ୍ଲି ଚାଲିବ ଦୁଇ ବର୍ଷ, ତାହେଲେ ପଚାଶଟା କ୍ୟାଣ୍ଟକୁ ଆମକୁ କେତେ ଲାଗିବ, ଶହେ ବର୍ଷ ଆମକୁ କେତେ ଇଏ ଜନ୍ମ ଯାଇକିରି, ହୁଏତ ଆଉ ଗୋଟେ କ'ଣ ହେଇଥିବ ମୁଁ ଜାଣିନି, ମୁଁ ହିସାବ କରିପାରିବିନି, ଆପଣମାନଙ୍କୁ ସେ କଥା ଆଉ କହିବା ଠିକ୍ ନୁହେଁ। ତେଣୁ ଆମେ କ'ଣ କରିବା, ଆମକୁ ଆମର ଯେଉଁ ଷ୍ଟ୍ରାଟେଜି ବଦଳିବାକୁ ପଡ଼ିବ। ତେଣୁ ସେ କ'ଣ ହେଉଛନ୍ତି, ସେଥିରେ ଆମେ ଯୋଗ ସମନ୍ୱୟର ବିସ୍ତୃତ ବିବରଣୀ ଦିଆଯାଇନି କିମ୍ବା କୌଣସି ଧାରା ନିର୍ଦ୍ଦେଶିତ ମଧ୍ୟ ହୋଇନି, କେବଳ ସିମ୍ବୋଲିକାଲି ସବୁଯାକ ଲେଖା ହେଇଛି, ସଙ୍କେତ ଦ୍ୱାରା ସବୁଯାକ ରହିଛି। ସେଇ ଯେଉଁ ଗୁପ୍ତ ଜ୍ଞାନ ଲାଭ ବୋଲିକରି ଯାହାକୁ କହୁଛନ୍ତି, ସେଥିରେ ଯୋଗୀବର ତାଙ୍କର ଅନୁଭୂତିମାନେ ଯେଉଁ ଲାଭ କରିଛି ତାହା କ'ଣ କହୁଛନ୍ତି, ଏଇ ଯେଉଁ ଅନୁଭୂତିଟା ଆର ନେକ୍ସଟ ସ୍ୱର୍ଗ ଯେଉଁଟା ପଞ୍ଚମରେ ଆସିବ, ଫ୍ରିଡମ୍ ଆଣ୍ଡ ଗ୍ରେଟନେସ୍, ତାରି ଭିତରେ ରହିବ। ସେ ଯେଉଁ ପଞ୍ଚମ ସ୍ୱର୍ଗରେ ଆମେ ଦେଖୁଛନ୍ତି ମାନେ କହୁଛନ୍ତି ନଲେଜ୍ ଫାଷ୍ଟ ହି ଆଡ଼୍ ଅଫ୍ ଟାଇମ୍ ବର୍ନ ରେସ୍, ଏହାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ଚତୁର୍ଥ କ୍ୟାଣ୍ଟକୁ ଆସିଲେ, ଏବେ ଯେଉଁଟା ଆମେ ପଢ଼ୁଛନ୍ତି ସିକ୍ରେଟ୍ ନଲେଜ୍ରେ, ତା'ର ପ୍ରଥମ ଲାଇନ୍ଟା କ'ଣ ଥିଲା, ଅନ୍ ଏ ହାଇଟ୍ ହି ଷ୍ଟୁଡ୍ ଦାଟ୍ ଲୁକ୍ଡ ଟୁୱାର୍ଡସ୍ ଗ୍ରେଟର୍ ହାଇଟ୍। ଆମେ ସେ ହାଇଟ୍କୁ ତ ମୂଳରୁ ଯାଇନୁ, ଘର ଭିତରେ ବସି ଅନ୍ଧାରରେ ଖାଲି ବେଶୀ ହେଉଛି, ନହେଲେ ବସିକରି କ'ଣ ଗୋଟେ ତର୍ଜମା କରୁଛୁ, କ'ଣ ଗୋଟେ ଆନାଲିସିସ୍ କରିକି ଦୁଇପଦ ଲେଖିଦେଉଛୁ, ଦୁଇପଦ କହିଦେଉଛୁ, ମୂଳରୁ ସେ ତର୍କ ଭିତରକୁ ଆସୁନି, ସେ ହାଇଟ୍ କଥା ତ ବହୁତ ଦୂରରେ ଅଛି। କିନ୍ତୁ ଶ୍ରୀଅରବିନ୍ଦ ଏଠି କ'ଣ କହୁଛନ୍ତି, ଅନ୍ ଏ ହାଇଟ୍ ହି ଷ୍ଟୁଡ୍, ଏମିତି ଏଇ ଯେଉଁ ଆକୁ ଆରମ୍ଭ କରୁଛନ୍ତି, ଅନ୍ ଏ ହାଇଟ୍, ଏମିତି ଏକ ଉଚ୍ଚତାରେ ଠିଆ ହେଲେ ଯେଉଁଟାକି ଅନେକ ତା'ର ଉର୍ଦ୍ଧ୍ୱର ଉଚ୍ଚତାକୁ ସେ ଦେଖିବା ଆରମ୍ଭ କଲା। ତା'ର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କ୍ୟାଣ୍ଟୋ ଫାଇଭ୍କୁ ଯେତେବେଳେ ଚାଲିଯିବେ, ଫ୍ରିଡମ୍ ଆଣ୍ଡ ଗ୍ରେଟନେସ୍ ଯାଉଛନ୍ତି, ସ୍ପିରିଟ୍ ଫ୍ରିଡମ୍ ଆଣ୍ଡ ଗ୍ରେଟନେସ୍ ଯେତେବେଳେ ଯିବେ, ସେଥିରେ ଗୋଟେ ଲାଇନ୍, ସୁନ୍ଦର ଲାଇନ୍ ଅଛି, ଦ ନଲେଜ୍ ଫାଷ୍ଟ ହି ହାର୍ଡ ଅଫ୍ ଟାଇମ୍ ବର୍ନ ମେନ୍, ଟାଇମ୍ ବର୍ନ ମାନେ କାଳରେ କାଳ ମଧ୍ୟରେ କାଳ ଭିତରେ କାଳ ଦ୍ୱାରା ସୃଷ୍ଟି ହୋଇଥିବା ଯେତେ ଜୀବ ଅଛନ୍ତି କାହାର ଜ୍ଞାନ ନଥିଲା। ତେଣୁ ସେଇଠୁ ଜାଣନ୍ତୁ ସିଓରବିନ୍ଦ କିଏ ସେ। ଦୁଇ ଦିନ ପୂର୍ବରୁ ମୋତେ ଜଣେ ପ୍ରଶ୍ନ ପଚାରୁଥିଲେ, ହୋପ୍ଫୁଲି ମୋତେ ଗୋଟେ ଦିନେ ଆଲୋଚନା ଯେଉଁଦିନ କରିଥିଲି କଳ୍କି ଅବତାରଣ ଶ୍ରୀଅରବିନ୍ଦୁ, ତାକୁ ଶୁଣିଲେ ସାରିଲା ପରେ ଅନେକ ଲୋକ ପ୍ରଶ୍ନ ପଚାରିଲେ, କାରଣ ସେସବୁ ଟିକେ କନ୍ସେପ୍ଟ ତାଙ୍କ ଭିତରକୁ ଯାଇ ନାହିଁ। ସେ କନ୍ସେପ୍ଟ ଶ୍ରୀଅରବିନ୍ଦ, କଳ୍କି ଅବତାର ଏବଂ ଶ୍ରୀଅରବିନ୍ଦୁ, ଶ୍ରୀଅରବିନ୍ଦୁକୁ କେମିତି କଳ୍କି ବୋଲିକରି ପ୍ରୁଭ୍ କରାଯାଉଛି, ଇଏ ସବୁ ଜିନିଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଚେତନା ସେତେ ବାଟ ଗଭୀର ଯାଇନି, ଟିକେ ଟିକେ ଆମେ ଯାହା ପଢ଼ୁଛୁ ସେ ଯାହା ହେଉଛି। ସେଇଠି ସେ ମୋତେ ପଚାରି ସାରିଲା ପରେ ଅନେକ ପ୍ରଶ୍ନ ପଚାରି ସାରିଲା, ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଅନେକ ଲୋକ ପ୍ରଶ୍ନ ପଚାରୁଥିଲେ, ତା ଭିତରେ ଏଇ ଯେଉଁ ଭଦ୍ର ବ୍ୟକ୍ତି ଯିଏ ପ୍ରଶ୍ନ ପଚାରିଲେ, ତା ଭିତରେ ସେ ଗୋଟିଏ ପ୍ରଶ୍ନ ପଚାରିଲା, ଶ୍ରୀଅରବିନ୍ଦୁକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି। ମୁଁ କହିଲି ତାହେଲେ ଆପଣ ସେ ଟକ୍ ଶୁଣିକରି ପାଇଲେ କ'ଣ ଜିନିଷକୁ ପଢ଼ିଲେ, ଘଣ୍ଟାଟେ ବସି ଶୁଣିଲେ, ମୁଁ ଘଣ୍ଟାଟେ କହିଛି ମାନେ ମିନିମମ୍ ଆପଣ ଘଣ୍ଟାଟେ ଶୁଣିଛନ୍ତି କିମ୍ବା ତାଠୁ ଅଧିକ ନେଇକରି କିଛି ଭାବିଛନ୍ତି, ତର୍ଜମା କରିଛନ୍ତି, ଏକାଧିକ ଥର ମଧ୍ୟ ଶୁଣିଛନ୍ତି, ତାହେଲେ କୋଶ୍ଚିନ୍ ପଚାରିନଥାନ୍ତେ, କାରଣ ଏତେ ହାର୍ଡ ଜିନିଷ ତ ଆପଣଙ୍କ କୋଶ୍ଚିନ୍ ଭିତରକୁ ଆସିବା କଥା ନୁହେଁ। କେତେ ଥର ପଢ଼ି ସାରିଲା ପରେ ଆପଣ କୋଶ୍ଚିନ୍ ପଚାରୁଛନ୍ତି, ସେଇଠୁ କ'ଣ ଆପଣ ଜାଣିପାରିଲେ ନା ମୁଁ ଶ୍ରୀଅରବିନ୍ଦ କେଉଁ ଦୃଷ୍ଟିରେ ଦେଖୁଛି, ନିରବ ରହିଗଲେ। କାରଣ ସେ ଯିଏ କୋଶ୍ଚିନ୍ ପଚାରେ ସିଏ ମଧ୍ୟ ଲାଇଫ୍ ଡିଭାଇନ୍ର ଜଣେ ହିରୋ, ଇଏ ଯେଉଁ ଲାଇଫ୍ ଡିଭାଇନ୍ ଆପଣମାନେ ଯେଉଁ ପାରାଗ୍ରାଫ ନୁହେଁ, ସେ ଲାଇଫ୍ ଡିଭାଇନ୍ର ବହୁତ ଗଭୀର ଜ୍ଞାନ ଅଛି ତାଙ୍କର, କହୁଛନ୍ତି ଆରେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ ସେ ଜିନିଷ କ'ଣ ହେଉଛି। ତେଣୁ ପଢ଼ନ୍ତୁ, ବୁଝନ୍ତୁ, ଭିତରକୁ ଯିବାଟା ହେଉଛି ସହଜ, ମାନେ ନିଶ୍ଚିତ ସମୟ ସାପେକ୍ଷ ହେଇପାରେ, କିନ୍ତୁ ଯିବା ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ଆମ ପାଖରେ ନାହିଁ। କ'ଣ କହିଲେ, ଦିସ୍ ନଲେଜ୍, ଏଇ ଯେଉଁ ଜ୍ଞାନ, ହି ହାର୍ଡ଼ ଅଫ୍ ଟାଇମ୍ ବର୍ନ ମେନ୍, ଫାଷ୍ଟ ହି ହାର୍ଡ଼, କାହାରି ବି ଏପର୍ଯ୍ୟନ୍ତ ଫାଷ୍ଟ ନୁହେଁ, ଲାଷ୍ଟ ନୁହେଁ, ଆମେ କ'ଣ ସେ ଜ୍ଞାନକୁ ପଢ଼େ, ପଢ଼ିକି ଯାହା ଜାଣୁଛୁ ନା ଆଉ କ'ଣ, ନା ତାକୁ କିଏ ପଢ଼ୁଛି, ଏପଟୁ ଓଡ଼ିଆରେ 10 ଧାଡ଼ି, ଇଂଲିଶରେ 10 ଧାଡ଼ି ପଢ଼ିଦେବ, ତା'ପରେ 2 ଧାଡ଼ି ତର୍ଜମା କରିଦେବା, କ'ଣ ତା ଦୂର ଜାଣିବେ, ତା ଭିତରୁ କ'ଣ ପଶିବେ, ଗଛଟା ଲାଗିଲା, ଫୁଲଟା ହେଲା, ସେଠି ଫୁଲଟା ଯାଇ ମନ୍ଦିରରେ ଲାଗିଲା, ଏ ତ ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ତାହେଲେ କ'ଣ ଆମେ ଯଦି କ'ଣ କରୁଛୁ ବସିକରି, ଫୁଲଟା ତ ନ ଫୁଟିଲେ ସେ ତ ମନ୍ଦିରକୁ ଯିବ ନାହିଁ, ଫୁଲଟା ଫୁଟିଥିବ ମାନେ ଗଛଟା ଥିବ, ଗଛଟା ଥିବ ମାନେ ସେ ତ ମୂଳରୁ ଗୋଟେ ଚାରାରୁ ଗୋଟେ ଚାରାରୁ ଲାଗିଥିବ, ନହେଲେ ଗୋଟେ ମନ୍ଦିରରୁ ଲାଗିଥିବ, ସେଟା ସମସ୍ତେ ଜାଣିଛନ୍ତି, ଏଥିରେ ଆମେ ଆଉ ନୂଆ ଜିନିଷ କ'ଣ କଲୁ, ସେଇ ଚେତନାକୁ ଯିବେ, ସାଧନା କରିବେ, ତା ଭିତରକୁ ଖୋଜିବା ଆରମ୍ଭ କରିବେ। ଅନେକ ଜିନିଷ ତ ଲେଖା ହେଇଛି, ଯାହା ଲେଖା ହେଇଛି ସେ 10%, 90% ଲେଖା ହେଇନି, ତାକୁ ଖୋଜିବେ, ପ୍ରୟାସ କରିବେ, ସମସ୍ତେ ସବୁକିଛି କରିପାରିବେ ନାହିଁ, କିନ୍ତୁ ଅନ୍ତତଃ ପ୍ରୟାସ ଥିଲେ ଆସ୍ପୃହା କରିବା, ଇତ୍ୟାଦିରେ ସିନ୍ସିଅରିଟି ଥିବ, ଯଦି ତା ଭିତରେ ଧ୍ୟାନସ୍ଥ ହେଇକି ଧ୍ୟାନସ୍ଥ ହେଇକି ଯଦି ଭଗବାନଙ୍କୁ ଡାକୁଥିବେ, ତାହେଲେ ଗୋଟାଏ ଦିନରେ ସମ୍ଭବ, କିଛି ଅସମ୍ଭବ ନୁହେଁ, ଅସୁବିଧା କିଛି ନାହିଁ।
ତାପରେ କହୁଛନ୍ତି ଫାଷ୍ଟ ଟାଇମ୍ ବର୍ନ ରାସ୍ କାଳାତୀତ ମନୁଷ୍ୟମାନଙ୍କର ପ୍ରଥମ ମଧ୍ୟରେ ସ୍ପର୍ଶବତୀ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନ ଆହରଣ କରିଛନ୍ତି କାରଣ ଏପର୍ଯ୍ୟନ୍ତ ଯେତେ ରୋଗୀ ସରି ଯୋଗୀ ମୁନି ସନ୍ନ୍ୟାସୀ ସାଧୁ ଯେତେ ଯିଏ ତପସ୍ୟା କରିଥିଲେ ଏପର୍ଯ୍ୟନ୍ତ ସେ ଲେବୁଲୁ କେହି ଆସିନଥିଲେ ଯାହାକୁ କି ମା କହୁଛନ୍ତି ନୋ ସୋଲ୍ ଇଜ୍ ଦାଇ କମ୍ପାନିଅନ୍ ଇନ୍ ଦ ଲାଇଟ୍ ଏପର୍ଯ୍ୟନ୍ତ ତୋ ସାଙ୍ଗରେ କେହି ନାହାନ୍ତି ଆମେ ସେଇଆକୁ ଦେଖିଛୁ ତାଙ୍କ ପାଖରେ ଥାଇକରି ମଧ୍ୟ ଆମେ ନେଗ୍ଲେକ୍ଟ କରୁଛୁ କାହିଁକି ନା ଆମର ଜ୍ଞାନ କହୁ ତାଙ୍କର ଭିତରେ ସେ ଯେଉଁ ଲୋକ ମାନେ କ'ଣ ନାକୁ ମାତ୍ର ସିଏ ବି ଯାହା କରୁଛନ୍ତି ଆମେ ସେଇଆ କରୁଛୁ କେବଳ ଘଣ୍ଟି ବଜାଇଛୁ ନହେଲେ ଆଉ କିଛି କରୁନୁ କେବଳ ଆମେ କିଛି କହୁଛୁ କ'ଣ ନା ଶ୍ରୀଅରବିନ୍ଦ ବହୁତ ବଡ଼ ବଡ଼ ଲାଙ୍ଗୁଏଜ୍ ମାନେ ଫ୍ରେଜ୍ ଗୁଡ଼ା ୟୁଜ୍ କରିଛନ୍ତି ଲାଙ୍ଗୁଏଜ୍ ଗୁଡ଼ା ୟୁଜ୍ କରୁଛନ୍ତି ଆମେ ଯେତେବେଳେ ସେଇଆକୁ ଫାଷ୍ଟ ଫାଷ୍ଟ କହିଦେଉଛୁ ଲୋକ ଭାବୁଛନ୍ତି ମୋତେ ବହୁତ ଜ୍ଞାନୀ ତେଣୁ ସେମାନେ ଆପଣଙ୍କୁ ଆମକୁ ହୁଏତ କିଛି କହୁନାହାନ୍ତି କାରଣ ସେମାନେ ଜାଣିଛନ୍ତି ପଢ଼ିକରି ଜାଣିଛନ୍ତି ତାଙ୍କର ଜ୍ଞାନ କହୁଛି ଶ୍ରୀଅରବିନ୍ଦ ଅନକମ୍ପେୟାରେବୁଲ୍ ଏକ ଅନବଦ୍ୟ ସୃଷ୍ଟି ତାକୁ କେବେ କହିବେ ସେମାନେ ଜାଣିଛନ୍ତି କିନ୍ତୁ ଆମେ ଯେତେବେଳେ ତାଙ୍କରି କଥା ପାଞ୍ଚ ଦଶଟା ଶବ୍ଦ କହିଦେଉଛୁ ସିଏ ଭାବୁଛନ୍ତି କଥା ଆମେ ବହୁତ ଜାଣିଛୁ କିନ୍ତୁ ପ୍ରକୃତରେ ସେ ଇଏ ଯେଉଁ ଲୋକମାନେ ଆମଠାରୁ ବେଶୀ ତାଙ୍କ ପାଠ ପଢ଼ିଛନ୍ତି ଆମ ପାଠ ପଢ଼ିଛନ୍ତି ଆମର ସମସ୍ୟା ହେଉଛି ଆମେ ଜମା କିଛି ନ ପଢ଼ିକରି ଖାଲି ହାଉ ହାଉ ଆଉ କିଛି ନାହିଁ ତା'ର ପରବର୍ତ୍ତୀ ଅବସ୍ଥାରେ କହିଲେ କ'ଣ ଆଧ୍ୟାତ୍ମିକ ଆରୋହଣର ସମସ୍ତ ରହସ୍ୟ ସେ ଗୁପ୍ତ ଭାବରେ ମାନେ ଅଛି ଗୁପ୍ତ ଭାବରେ ଏଥିରେ ନିହିତ ହୋଇଛି ଯାହାକୁ ଆମେ ପଢ଼ୁଛନ୍ତି 365ତମ ଏପିସୋଡ୍ ଜଷ୍ଟ ଇମାଜିନ୍ ଇଟ୍ ଇଜ୍ ନଟ୍ ଏ ଜୋକ୍ କେହି ବି ଆକୁ ଯଦି ମୋତେ ଲାଗୁନାହିଁ ନିୟର ଫ୍ୟୁଚର୍ରେ କେହି ତାକୁ ପ୍ରୟାସ କରିବେ ମୋତେ କାହିଁକି ଲାଗୁନାହିଁ 365 ଅଧ୍ୟାୟ ଆମେ ଧୀରେ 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 ଗୋଟିଏ ଲାଇନ୍ ଗୋଟିଏ ୱାର୍ଡ଼ ଦୁଇଟି ଲାଇନ୍ କିମ୍ବା ତିନି ଲାଇନ୍ କି ଦୁଇଟା କ୍ଲାସ୍ ଏମିତି କରି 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 ଯାଉଛୁ ୱି ହାଭ୍ ରିଚ୍ ଆରାଉଣ୍ଡ 365 ତେଣୁ ତା'ର ଭିତରେ କେତେ ଗୁହ୍ୟ ଜ୍ଞାନ ଅଛି ଟିକେ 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 ଆଗେ ଆପଣମାନେ ତା'ର କିଛି ପାଉଛନ୍ତି ସମ୍ୟକ ସୂଚନା ପାଉଛନ୍ତି ଏହାର ସାଧନା ସମ୍ବନ୍ଧୀୟ ଅମୂଲ୍ୟ ସମ୍ପଦ ପୁରୀ ରହିଛି ଏବଂ ପ୍ରତ୍ୟେକ ସତ୍ୟାନ୍ୱେଷୀର ଏହା ପ୍ରଥପ୍ରଦର୍ଶକ ରୂପେ କାର୍ଯ୍ୟ କରିବ କାରଣ ସେ ଲେଖିଛନ୍ତି ୟାପରେ ଏଇଆ ହେବ ତା'ପରେ ସେଇଆ ହେବ ଇଏ ଜାଗାକୁ ଯିବ ସେ ଜାଗାରେ ଏଇଆ ମିଳିବ ଏଇଆଡ଼େ ଏଇଆ ସହାୟତା ମିଳିବ ସବୁଯାକ ସେ ଡିଟେଲ୍ ଲେଖି ଯାଇଛନ୍ତି ତେଣୁ ଯେଉଁମାନେ ଅନ୍ୱେଷୀ ଯେଉଁମାନେ ଖୋଜି ଖୋଜି ଯାଉଛନ୍ତି ତାହା ପାଇଁ ତାଙ୍କ ପାଇଁ ସିଏ କ'ଣ ହେଉଛି ଏହା ହେଉଛି ଗୋଟେ ଅମୂଲ୍ୟ ସମ୍ପଦ ହେବ ଏବଂ ପ୍ରଥପ୍ରଦର୍ଶକ ରୂପେ କାମ କରିବ ଏଥିରେ 7 ଭାଗ ରହିଛି ଯେଉଁଟାକୁ ଆମେ ଆଲୋଚନା କରୁଛନ୍ତି 7 ଭାଗ ରହିଛି ଗୁହ୍ୟଜ୍ଞାନ ଲାଭ ଫଳରେ କିପରି ସର୍ବୋଚ୍ଚ ଆଧ୍ୟାତ୍ମିକ ଚେତନାକୁ ପ୍ରାପ୍ତ କରିହେବ ତାହାର ସଙ୍କେତ ଦେଇଛି ପ୍ରଥମରୁ ମୁଁ ଆପଣଙ୍କୁ କହିଛି ଯଦି ଗୁହ୍ୟଜ୍ଞାନ ଯଦି ସିକ୍ରେଟ୍ ନଲେଜ୍ ପାଇଲେ ତା ପରବର୍ତ୍ତୀ ଅବସ୍ଥାରେ ହେଉଛନ୍ତି ସର୍ବୋଚ୍ଚ ଆଧ୍ୟାତ୍ମିକ ଚେତନାକୁ କେମିତି ପ୍ରାପ୍ତି କରିହେବ ତାହା ଲେଖା ହେଇଛି ପୃଥିବୀର ଉଚ୍ଚତମ ସତ୍ୟ ପ୍ରତିଷ୍ଠିତ ହେବାକୁ ହେଲେ ମନର ବିପରୀତ ପ୍ରାନ୍ତରେ ଅବସ୍ଥିତ ଚେତନା ଏବଂ ଶକ୍ତିକୁ ପ୍ରାପ୍ତ କରିବାକୁ ପଡ଼ିବ ରିଭର୍ସାଲ୍ ଅଫ୍ କନସିୟସନେସ୍ ରିଭର୍ସାଲ୍ ମାନେ କ'ଣ ଓଲଟା ତ ଆଉ କ'ଣ ଅଛି ଦୁନିଆର ଲୋକ ସମସ୍ତେ ଯାଉଛନ୍ତି ସୂତ୍ରର ଅନୁକୂଳରେ ଯିଏ ତା'ର ପ୍ରତିକୂଳରେ ଯିବ ରିଭର୍ସରେ ଆସିକରି ପହଞ୍ଚିବ ରିଭର୍ସରେ ତ ଅନୁକୂଳରେ ଯାଉଛନ୍ତି ବୋଲିକି ତ ଆମେ ପାଉନାହାନ୍ତି ଅନୁକୂଳରେ ଆମେ ଯାଉଛନ୍ତି ବୋଲି ତ ପାଉନାହାନ୍ତି କାହିଁକି ରହିବ ଅନୁକୂଳ ନା ସମସ୍ତେ ସେଥିରେ ଯାଉଛନ୍ତି ଆପଣ ବି ସେଥିରେ ଯାଉଛନ୍ତି ତେଣୁ ଆପଣ ବି ଖୋଜୁଛନ୍ତି ତାକୁ ବି ଖୋଜୁଛନ୍ତି କେହି କିଛି ନ ପାଇକି ସେଠୁ ଆମେ ବୁଲିବା ଆରମ୍ଭ କରୁଛୁ କିନ୍ତୁ ଏଠି ଯେଉଁ ଆଲୋଚନା ହେଉଛି କ'ଣ ନା ରିଭର୍ସାଲ୍ ଟୋଟାଲି ଓଲଟା ଦିଗରେ ଆପଣ ଆସିବା ଆରମ୍ଭ କରିବେ ଯେଉଁଟା ତା ମନ ନେଇକି ଯାଉଛି ଯେମିତି ଚିନ୍ତା କରି ଯାଉଛି ଯେଉଁ ଇଗୋ କେସେଣ୍ଟ୍ରିକ ହେଇକି ଯାଉଛି ସେଟା ଟୋଟାଲି ଯାକ ବଦଳିଯିବ ଏ ଚେତନା ସମ୍ପୂର୍ଣ୍ଣ ଭାବରେ ବଦଳିଯିବ ସେଥିପାଇଁ କ'ଣ କହୁଛନ୍ତି ଏ ଶକ୍ତିକୁ ପ୍ରାପ୍ତ କରିବାକୁ ପଡ଼ିବ ଏବଂ ଅନୁଲମ୍ବ ଆରୋହଣରେ କୌଣସି ସୀମା ନାହିଁ ଯେମିତି କହୁନାହାନ୍ତି ମାନେ ଅନୁକୂଳ ପ୍ରତିକୂଳ ପ୍ରତିକୂଳ ମାନେ ଅପୋଜିଟ୍ରେ ଯିବ ଅନୁକୂଳ ମାନେ ତା'ର ଫରରେ ଯିବେ ସେଇ ଲାଭ ସୁଅ ଯୁଆଡ଼କୁ ଯାଉଛି ଆପଣ ସେଇ ଲାଭ ଦେଉଛନ୍ତି ପ୍ରତିକୂଳ ମାନେ ସୁଅର ବିପରୀତ ଡିରେକ୍ସନ୍ରେ ଆପଣ ଆସିବା ଆରମ୍ଭ କରିବେ ତେଣୁ ଏଠି ଯେତେବେଳେ ସେ କହୁଛନ୍ତି ଯେଉଁ ଆସିକରି ପହଞ୍ଚୁଛନ୍ତି ଉଚ୍ଚତର ଏବଂ ଗଭୀରତର ଦୃଷ୍ଟିର ସହାୟତା ତେଣୁ ସାଧାରଣ ଦୃଷ୍ଟି ନେଇକି ତାକୁ ଯାଇକି ଆମେ ପହଞ୍ଚିଯିବା କି ଜାଣିଯିବା ଏଇଟା ନୁହେଁ ତେଣୁ ସେଥିପାଇଁ ଉଚ୍ଚତର ଦୃଷ୍ଟି ମୋ ପାଖରେ ଆଣିବି କେଉଁଠି କାହିଁକି ମହାଭାରତ ଯୁଦ୍ଧ ହେଉଥିଲା କାହାରି କିଛି ଯୁଦ୍ଧ ଦେଖାଯାଉନଥିଲା କେବଳ ଦେଖାଯାଉଥିଲା ସଞ୍ଜୟକୁ କାରଣ ସେ ଶକ୍ତିଟା ତାକୁ ଦିଆହେଇଥିଲା ଦେଖେ ଅନ୍ୟମାନେ ସେଇଠି ଯୁଦ୍ଧ କରୁଥିଲେ ସେମାନେ ଜାଣିନଥିଲେ କ'ଣ ହେଉଛି କିନ୍ତୁ ଇଏ ତାକୁ ଦେଖିପାରୁଥିଲେ ଜାଣିପାରୁଥିଲେ ଏଇସବୁ ଜିନିଷ ତାଙ୍କ ପାଖରେ ଥିଲା ସେ ତାକୁ ଲକ୍ଷ୍ୟ କରିଛନ୍ତି ଏବଂ ତାକୁ ମାନେ ଦେଖିଛନ୍ତି ଉଚ୍ଚତର ଏବଂ ଗଭୀରତମ ଦୃଷ୍ଟିର ସହାୟତାରେ ସେ ସତ୍ତା ମଧ୍ୟରେ ଏକ କ'ଣ ହେଉଛନ୍ତି ଦୃଢ଼ ଆଧ୍ୟାତ୍ମିକ ଭିତ୍ତି ପ୍ରତିଷ୍ଠିତ ହେବ ଯାହା ଉପରେ ଆଧ୍ୟାତ୍ମିକ ଉପଲବ୍ଧି ହେବ ବୋଲିକରି ସେ ଜାଣିଥିଲେ କରିଥିଲେ ଦେଖେଇ ଦେଇଗଲେ ବେଶ୍ ନଥିଲେ ଠିଆ ହେବ କେମିତି ଅଡ଼ିନାଲ ଘରଟା କରି ବେଶ୍ଟା କରିଛନ୍ତି ତାପରେ ଗୋଟେ ଘର 3-5 ତିଆରି କରିଛନ୍ତି ସେଭଳି ଆଧ୍ୟାତ୍ମିକ ଘର ଆଧ୍ୟାତ୍ମିକ ଅଟ୍ଟାଳିକା ଆଧ୍ୟାତ୍ମିକ ଚିତ୍ତ ଚେତନାର ଭିତ୍ତିଭୂମି ତିଆରି କରିବେ ଆଧ୍ୟାତ୍ମିକ ଉପଲବ୍ଧି କରିବେ ତା'ର ଯେଉଁ ସୌଧ ନିର୍ମାଣ କରିବେ ସେଥିପାଇଁ ତ ଆଧ୍ୟାତ୍ମିକ ବେଶ୍ ତିଆରି ହୋଇଥିବା ଦରକାର ନା ଚିନ୍ତା କରି ଦେଖନ୍ତୁ ଆପଣ ପାଣି ଗ୍ଲାସ୍ ସିନା ପାଣି ନେଉଛନ୍ତି ଗ୍ଲାସ୍ ନେଇକରି ପଳାଉଛନ୍ତି ଯଦି ନିଆଁ ନେବେ ପାଣି ପାଇଁ ପାତ୍ର ତିଆରି କରିବାକୁ ପଡ଼ିବ ନିଆଁ ପାଇଁ ପାତ୍ର ତିଆରି କରିବ ଆପଣ କହିବେ ପାଣିଟାକୁ ଯେମିତି ମୁଁ ନେଇଯାଉଛି ପାଣିଟାକୁ ତିଆରି କରିବା ପାଇଁ ଆପଣଙ୍କର ହାତ ଯୋଗ୍ୟ ଆଞ୍ଜୁଳାଇ ନେଇକରି ପଳାଇ ଯାଉଛନ୍ତି ସେମିତି କହିବେ ନାଇଁ ଜଳିଥିବା ନିଆଁଟାକୁ ହାତରେ ନେଇଯିବି କେମିତି କ'ଣ ସମ୍ଭବ ହେବ ତେଣୁ ୟାକୁ ତ ନେବା ପାଇଁ ଯେଉଁ ଆଧ୍ୟାତ୍ମିକ ବେସ୍ଟା ତିଆରି ହେଇଛି ତା'ପରେ ଇଣ୍ଡେକ୍ସ ତିଆରି ହେବ କିନ୍ତୁ ଏଥିରେ ଯେଉଁ ଆଧ୍ୟାତ୍ମିକ ବେସ୍ଟା ତିଆରି କଲେ ଆଧ୍ୟାତ୍ମିକ ସୌଧ ତିଆରି ହେବ ସେଥିପାଇଁ କେମିତି ତିଆରି ହେବ ସେଇ ଯେଉଁ ଭିତ୍ତିସ୍ତମ୍ଭର ଭିତ୍ତିସ୍ଥାପନ ତାକୁ ପ୍ରଭୁ କରିବା ଆରମ୍ଭ କଲେ ତା'ର କହୁଛନ୍ତି ପ୍ରଥମ ଭାଗରେ ବ୍ୟକ୍ତି ଭିତରେ ଥିବା ଅନନ୍ତ ଆଧ୍ୟାତ୍ମିକ ସମ୍ଭାବନାର ସୂଚନା ଦିଆଯାଇଛି
ସ୍ପିରିଚୁଆଲ୍ ସିଗ୍ନିଫିକାନ୍ସ ପସିବିଲିଟି ପସିବିଲିଟି ଯାହା କୁହନ୍ତି ମଣିଷ ଭିତରେ ସୃଷ୍ଟି ସୃଷ୍ଟି ଭିତରେ ରହିଛି ବୋଲି ତା'ର ଇନଷ୍ଟ୍ରକ୍ସନ୍ ଇଏ ଦିଆହେଲା। ମଣିଷ କେବଳ ଏକ କ୍ଷୁଦ୍ର ଅସହାୟ ସତ୍ତା ନୁହେଁ ଯିଏକି କ'ଣ ହେଉଛି ନା ଚିରକାଳ ଅଜ୍ଞାନତାର ଘୋର ଭିତରେ ବନ୍ଦୀ ହୋଇବାକୁ ବାଧ୍ୟ ହେବ। କହିଲେ ମନା କଲେ ତୁ ଆସିନାହୁଁ ଯାହାର ମାନେ କ'ଣ ହେଉଛନ୍ତି ତା'ର ମାନେ ଭିତରେ ପେଶି ହେଇଯିବାକୁ ଆସିନୁ ବନ୍ଦୀ ହେଇକି ରହିବାକୁ ଆସୁନି। ତୋ ଜୀବନର ସତ୍ତା ଅଛି ତୋର ସ୍ୱାଧୀନତା ଅଛି ତୋତେ କରିବାକୁ ପଡ଼ିବ। ଏଇ ଜିନିଷ ଶ୍ରୀଅରବିନ୍ଦ ଦେଖେଇଦେଲେ କିନ୍ତୁ ଆମେ ତ କେଉଁଠୁ ଗ୍ରହଣ ତ କରିନେଇଛୁ ଭାଗ୍ୟକୁ ଆସି ମାନେ କରିନେଇଛୁ। ସେ ଚାହିଁଲେ ସେ ସୀମାକୁ ଅତିକ୍ରମ କରିଦେଇପାରିବ। ଅମାପ ଆଧ୍ୟାତ୍ମିକ ଶକ୍ତିର ବିସ୍ତାର ଏବଂ ଗହନତା ଗଭୀରତା ଭିତରକୁ ସେ ପ୍ରବାସ କରିବ। କିଏ ସେ କରିବ? ଆପଣଙ୍କ ଭଳିଆ ଲୋକ କରିବେ, ଆପଣଙ୍କ ଭଳିଆ ଲୋକ କରିବେ। ସେଇଠି ଗୋଟେ ଲୋକ ମନେ କରନ୍ତୁ 81 ବର୍ଷରେ ସମଥିଙ୍ଗ ଆରାଉଣ୍ଡ 81 ବର୍ଷ ମାନେ ପୃଥିବୀର ସମ୍ରାଟ ହେଇକରି ବସିଛି ଆମେରିକା ପ୍ରେସିଡେଣ୍ଟ ଜୋ ବାଇଡେନ୍। ଆମର ଏଠି ତ 20 ବର୍ଷର ପିଲା ହେଲା ବେଳକୁ ଆମେ କୁନ୍ଥଉଛୁ। ଆମକୁ ସୁବିଧା ଦେଖି ହେଉଛି, ଦିଅ ଯିବା ଅନଲାଇନ୍ ଲଗେଇଦେବା ଘଣ୍ଟାଏ ବସିଯିବା, କାହିଁକିନା ଅଫଲାଇନ୍ ଗଲେ ଚାଲି ଚାଲି ଯିବାକୁ ପଡ଼ିବ, ସେଠି 2 ଘଣ୍ଟା ବସିବାକୁ ପଡ଼ିବ, ଖରାରେ କ'ଣ କରିବାକୁ ପଡ଼ିବ। କିନ୍ତୁ ପାର୍ଥକ୍ୟ କ'ଣ ଜାଣୁ? 81 ବର୍ଷର ଗୋଟେ ଲୋକ ସାରା ପୃଥିବୀକୁ ଚଳଉଛି। ତେଣୁ ଭାବନ୍ତୁ ଯଦି 81 ବର୍ଷରେ ସିଏ କରିପାରିବେ, ହ୍ୱାଟ୍ସ ରଙ୍ଗ ୱିଥ୍ ୟୁ, ହ୍ୱାଟ୍ସ ରଙ୍ଗ ୱିଥ୍ ଅସ୍, ମୁଁ ଆପଣଙ୍କୁ କହୁନି, ମୋତେ ବି ମୋତେ କହୁଛି, କିଛି ତ କରିବା। ଆଉ ସମସ୍ତେ ତ ହଳ କରିବାକୁ ଯିବେନି ନା, ଗାଡ଼ି ଚଲାଇବାକୁ ଯିବେନି, ସମସ୍ତେ ତ ପାଣି ଦେବା ପାଇଁ ଯିବେନି, ଯାହାକୁ ଯାହା କାମ ଦିଆହେଇଛି କରିବେ। ଯଦି ସିଏ ଯଦି କରିପାରିବେ ଆପଣଙ୍କ ମାନେ ପ୍ରାଇମ୍ ମିନିଷ୍ଟର, ଗୋଟାଏ ଦିନ 11 ବର୍ଷ ଖଟି ସାରିଲାଣି, ଗୋଟିଏ ଦିନ ଛୁଟି ନାହିଁ ନାହିଁ। କିନ୍ତୁ ଆମେ ତ ଛୁଟି, ଆମ ଜୀବନଟା ହିଁ ଛୁଟି। କେମିତି କ'ଣ ସେ ଆଧ୍ୟାତ୍ମିକ ଜ୍ଞାନ କେମିତି ମଣିଷ ଭିତରେ ସମ୍ଭାବନା ଅଛି, କିନ୍ତୁ ଏକ୍ସପ୍ଲୋର୍ କରିବ, ତା ଭିତରକୁ ଯିବ, ପଶିବାକୁ ପଡ଼ିବ, ନଗଲେ କେମିତି ହେବ? ରାନ୍ଧିବିନି କହିବି କ'ଣ ନା ମାନେ ଭୋକ ମାନେ ପେଟ ଭୋକ ମରିଯାଉ। ଉଦ୍ୟମେ ନ ହିଁ ସିଦ୍ଧନ୍ତି କାର୍ଯ୍ୟାଣି ନ ମନରଥେଇ, ନହିଁ ସୁପ୍ତ ସେ ସିଂହସ୍ୟ ପ୍ରବିଶତି ମୁଖେ ମୁଖା। କାମ କଲେ ଖାଇବେ, ନହେଲେ ଯଦି ଶୋଇ ରହିଥିବା ମୃଗଟା ସିଂହଟାଏ ଭାବିବ ମୁଁ ତ ହେଉଛି ଜଙ୍ଗଲର ସମ୍ରାଟ, ତେଣୁ ଗୋଟେ ମୃଗ ଆସିକି ମୁଁ ଆଁ କରିକି ଶୋଇକି ରହିଛି ମୋ ପାଟିରେ ପଶିଯିବ, ନେକ୍ସଟ ଇମ୍ପସିବୁଲ, ଅସମ୍ଭବ। ତେଣୁ ତାକୁ ପ୍ରାପ୍ତ କରିବାକୁ ପଡ଼ିବ, ଅତିକ୍ରମ କରିବାକୁ ପଡ଼ିବ। ଆଧ୍ୟାତ୍ମିକ ସତ୍ତାର ଅମାପ ବିସ୍ତାର ଏବଂ ଗହନର ଗଭୀରତା ଭିତରକୁ ପ୍ରବେଶ କରିପାରିବ। ତା ଭିତରେ ମଣିଷର ସମ୍ଭାବନା ଅଛି, ପୋଟେନ୍ସିଆଲିଟି ଅଛି, ପସିବିଲିଟି ଅଛି। ମଣିଷର ଅନ୍ତର୍ନିହିତ ଯେଉଁ ମହତ୍ତର ସମ୍ଭାବନା ଗୁଡ଼ାକୁ ତାକୁ ପ୍ରକଟିତ କରିବାକୁ ପଡ଼ିବ। ପ୍ରକଟିତ କେମିତି କରିବାକୁ ପଡ଼ିବ? ତାକୁ କାଳକ୍ରମେ ଗ୍ରହଣ କରିବ, ଗୋଟାଏ ସମୟରେ ହେବ ନାହିଁ। ଇଟ୍ ଇଜ୍ ଏ ପ୍ରୋଗ୍ରେସିଭ୍ ୱାନ୍, ଗୋଟାଏ ଦିନରେ ଆପଣ କେବେ ମୁଁ ସୁପରମ୍ୟାନ୍ ହେବି, ଟ୍ରାନ୍ସଫର୍ମେସନ୍ ଆସିଯିବ, ପରଫେକ୍ସନ୍ ଆସିବ, ଲାଇଫ୍ ଡିଭାଇନ୍ ତିଆରି ହେଇଯିବ, କେମିତି କ'ଣ ହେବ? ଇଏ ପ୍ରୋଗ୍ରେସିଭ୍ ଷ୍ଟେପ୍, କେତେ ଦିନ ଲାଗିବ ଠିକ୍ ନାହିଁ, ଚେତନାର ପରିବର୍ତ୍ତନ ଅନୁସାରେ ସେହି ପ୍ରତ୍ୟେକ କେତେବେଳେ ଆସୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଲେଖୁଛନ୍ତି, ଏ ହୋଲ୍ ମିଷ୍ଟେରିୟସ୍ ୱାର୍ଲଡ ଇଜ୍ ଲକ୍ ୱିଦିନ୍, ମିଷ୍ଟେରିୟସ୍ ୱାର୍ଲଡ ଆପଣ ପୃଥିବୀରେ ଗୋଟେ ଜାଗାରେ, କିନ୍ତୁ ଆପଣଙ୍କ ଭିତରେ ସମଗ୍ର ପୃଥିବୀ ରହିଛି, ରହସ୍ୟମୟ ପୃଥିବୀ। ଏ ପୃଥିବୀ ତ ନାହିଁ, ତା ରହସ୍ୟ ବୁଝୁ ବୁଲୁ ବୁଲୁ ସୂର୍ଯ୍ୟ କେଉଁଠି, ପୃଥିବୀ କେଉଁଠି, ଜାଣୁ ହଜାର ହଜାର ବର୍ଷ ଚାଲିଗଲାଣି। କିନ୍ତୁ ଆପଣଙ୍କ ଭିତରେ କ'ଣ କହୁଛନ୍ତି, ହୋଲ୍ ମିଷ୍ଟେରିୟସ୍, ହୋଲ୍ ମାନେ ସମ୍ପୂର୍ଣ୍ଣ, ମିଷ୍ଟେରିୟସ୍ ରହସ୍ୟମୟ ପୃଥିବୀ ଇଜ୍ ଲକ୍ଡ ୱିଦିନ୍, କୁଆଡ଼େ ଯାଇପାରିବନି, ତାଲା ପକାଇ ରଖିଛନ୍ତି ଆପଣଙ୍କ ଭିତରେ। ଯଦି ଆପଣଙ୍କ ଭିତରେ ଅଛି ତାହେଲେ ବାହାରେ ଖୋଜିବାର କ'ଣ ଦରକାର ଅଛି? ନା ଭିତରକୁ ଯିବି ନାହିଁ, ବାହାରଟା ଦେଖା ହେଉଛି, ଖୁସି ଲାଗୁଛି, ଯିବି ନାହିଁ। ଆମର ଯେଉଁ ଭାଗବତ ଯେଉଁ କହୁଛନ୍ତି ସାକ୍ଷାତକାର ସମ୍ଭାବନା, ଆମ ନିଜ ଭିତରେ ଆମେ ବହନ କରି ଚାଲିଛୁ। କସ୍ତୁରୀ ମୃଗ ବାସ୍ନା ଆସୁଛି ନାଭିରୁ, ସିଏ ଜାଣିପାରୁନି ବୁଲୁଛି, ହେଲା ସେ ମୃଗଟା ବୋଲି ସିନା ବୁଝିପାରୁନି ବୁଲୁଛି। ଆମେ ତ ଟିକେ ଟିକେ ମୃଗଠାରୁ ତ ଚିନ୍ତାଶୀଳ ଲୋକ, ପ୍ରତିଦିନ ତ ଆମେ ବସିକି କ୍ଲାସ୍ କରୁଛୁ, ବୁଢ଼ୁଛୁ, ପଢ଼ୁଛୁ, ବୁଝାଉଛୁ, ପଢ଼ାଉଛୁ, ସବୁ କରୁଛୁ, ଟିକେ ଟିକେ ତ ବୁଝିବା, ଟିକେ ଟିକେ ବୁଝିବା। ସବୁବେଳେ କ'ଣ ସେ ମୂର୍ତ୍ତିଙ୍କ ପାଖରେ ଠିଆ ହେଇକି ଠିକ୍ ଅଛି, ଭଗବାନ କହୁଛନ୍ତି ମୁଁ ସବୁ ଯାକ ସାହାଯ୍ୟ ସହାୟତା କରୁଛନ୍ତି, ସବୁ କରୁଛନ୍ତି, ଆପଣ କ'ଣ ଆଉ ସହାୟତା ଲେବୁଲ୍ ପାଇବାରେ ଅଛନ୍ତି ଅଛନ୍ତି କି? ସେ ଲେବୁଲ୍ରେ ଅଛନ୍ତି, ଦୁନିଆରେ ଯେଉଁ ଜିନିଷ କହୁଛନ୍ତି ସହାୟତା ପାଇବା ଭଳିଆ ଲେବୁଲ୍ରେ ଅଛି? ପେଟ କାମୁଡ଼ୁଛି, ମୁଣ୍ଡ କାମୁଡ଼ୁଛି, ବିନ୍ଧୁଛି, କୁଆଡ଼କୁ ନ ଯାଇକରି ଜୀବନ ସାରା କ'ଣ କରିବି, ବସିକରି ମା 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 ହେବି, ଠିକ୍ ଅଛି, ଠିକ୍ ସହାୟତା ମିଳିବ, କିନ୍ତୁ ଆପଣଙ୍କ ଭିତରେ ସେ କାପାବିଲିଟି ଅଛି ତାକୁ ଅତିକ୍ରମ କରିକି କେମିତି ସୁପରମ୍ୟାନ୍ ହେବେ ନା? ସେ ରୋଗକୁ ଡରିକରି ଜୀବନ ସାରା କୁଆଡ଼େ ନ ଯାଇ ଘର ଭିତରେ ବସିବେ? ବାହାର କରନ୍ତୁ, ଜାଗ୍ରତ କରନ୍ତୁ, କୁଣ୍ଡଳିନୀ ଜାଗ୍ରତ କରନ୍ତୁ, ବାହାର କରନ୍ତୁ, ନହେଲେ ତାକୁ ଦେଇଦିଅନ୍ତୁ, ମାଆକୁ ତୁ ରୋଗ କଥା ତୁ ବୁଝୁ, ମୁଁ ଯାଉଛି, ମୋତେ ଯେଉଁ କାମ ଦେଇଛି ମୁଁ ତାକୁ କରିବା ପାଇଁ ଯିବି। ଭଗବାନ ଯେତେବେଳେ ଜାଣିବେ ମୁଁ କାମ କରିବା ପାଇଁ ପିଲାଟା ଯାଉଛି, ମୁଁ ତାକୁ ପଠେଇ ତାକୁ ଯୋଗ୍ୟ ନ କରିକି ପଠେଇଦେବି, ଖାଲି ଏକୁଟିଆ ପଠେଇଦେବି, ରହିବେନି। କିନ୍ତୁ ଆମେ ତ ଯିବା ପାଇଁ ରାଜି ହେଉନୁ, ବାହାନା କରୁଛୁ, ବାହାନା କରୁଛୁ, କ'ଣ ନା ଚପଲଟା ଛିଣ୍ଡି ଯାଇଛି, ଗାଡ଼ିରେ ତେଲ ନାହିଁ, ରୋଗ ଦେହଟା ଖରାପ ହୋଇଯାଇଛି, ଖରା ଜୋର ହେଉଛି, ମୁଁ ତ ଯିବା ପାଇଁ ଯାଉନୁ, କାମ ନକରିବାକୁ ଯାଇକରି ଦୁନିଆ ହଜାରେ ବାହାନା ଆମେ କରୁଛୁ, ହଜାରେ ବାହାନା, ଚିନ୍ତା କରିପାରିବେନି, ହଜାରେ ବାହାନା, ହଜାର ହଜାର ବାହାନା ଭିତରେ ରହୁଛୁ, କେମିତି କ'ଣ ହେବ? ଚାଉଳ ଆଣିକରି ଗରମ ପାଣିରେ ଧୋଇକରି ପାଣିରେ ପକାଇକି ଚୁଲିରେ ବସାଇଦେଲେ ଭାତ ହୁଏ, ଏ କଥା ଜାଣିଲେ କ'ଣ ହେବ? ତାକୁ ଚୁଲି ଜଳାଇବାକୁ ପଡ଼ିବ, ଭାତ ଚାଉଳ ଆଣିବାକୁ ପଡ଼ିବ, ଭାତ ଆଣିରେ ବସାଇବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ଯେତେବେଳେ ଫୁଟୁଛି ଉତୁରୁଛି ତାକୁ ଦେଖିବାକୁ ପଡ଼ିବ, ଟେଷ୍ଟ କରିବାକୁ ପଡ଼ିବ, ଗାଳିବାକୁ ପଡ଼ିବ, କିଛି କରିବିନି ମୁଁ ଜାଣିଛି, କିଛି ତ ହେବ ନାହିଁ, ୟାଦ୍ୱାରା ତ କିଛି ହୁଏ ନାହିଁ। ତାପରେ କ'ଣ ହେଉଛନ୍ତି, ତାକୁ ବହନ କରି ଚାଲିଛୁ। ସେହି ଗୁପ୍ତ ଜ୍ଞାନକୁ ଆବିଷ୍କାର କରିବାର ଚାବି ମଧ୍ୟ ଆମରି ଭିତରେ ଲୁକାୟିତ ହୋଇଯାଇଛି, ହିଡ଼ିନ୍ କି,
हिडन की आवर सेल्फ द की अ परफेक्ट चेंज परिपूर्ण रूपांतर जो परम चाबिकाठी आमरी भी तो रही कुआडे बाहर को ना आम जाए खोजुच कौटी ना चल हाट में मैंने रविवार बुधवार शुक्रवार डमणा हाट हम से चाबी तैयारी करके आसो ना चल एक नंबर हाट को सी या कितु चाबी सी चाबी कौन मिले ये घरटा मटेरियाल फ्लोर शिलान्यास करेंगे खोलिए कि स्पिरिचुआल जहाँ भितर को जी कथा से चाबी आप चाबीटा खोज खोल भितर को चल प्रवेश कर ना मोर तो जबार ना मुझे कहीं ठीक दैट्स गुड फाइन किसी असुविधा नहीं किसी असुविधा नहीं भविष्य अनेक प्रतिश्रुति में भरपूर होता यह स्वर्गटी साधक चेतन आरोहण एक चीर सहज रही है चीर सहजर आपड़ भावुद बाट देखे से छाड़ मार्ग देखे रास्ता देखे चलवा करोटी कौन जी कौटी तरह लुफल अच्छी कौटी लाकुना अच्छी कौटी मानते पजिटिट अच्छी सब देखुन यहाँ जीवन सारा रहा पोलटा या मैंने जन नुए उद्घाटन करवल मंत्री जीव मंत्रीटा बर्तमान कर दुई घंटापी तुम पोल बंद हो सी चलीगला कमन पब्लिक तेनाली ये जो रास्ता या स्वर्ग को सीढ़ी बंधा होती चेतनार ऊर्धव स्वर को जीवाई जो रास्ता या परमानेंट सहजर हम सेठी जमी आप जीवन सारा पोल पर जावा करमी से ही आध्यात्मिकतार गति करुवा जो स्तर जो जो जहाँ आप पढ़ुं से रही मनुष्य जीवन आध्यात्मिक उत्तोलन सर्वोच्च आश्वासन बहन करना माँ बाप कौन ठीक अच्छे बाना कौन पाठ पढ़ मो तो पाखे अच्छे पाठ पढ़ू चाकरी करू मो तो पर 20 वर्ष पर 22 वर्ष पर पाठ पढ़ी मुझे से अर्जन अच्छी कितना 22 वर्ष पर चाकरी न पाइले बापा माँ मुह बुले मुह बुलेदे से आपको 10,000 20,000 30,000 टाँग मसर खर्च करेंगे जो दिन घरे आसिक पहुँचे मागे माँ पैसा दिए ना पैसा ना टाँग 500 नहीं जाता पैसा मांग 100 टाँग नहीं जा रहा सी तो मोरी पाई रखीचु ना पुह जदि जन्म हम धन अर्जी क्या पुह जदि अजोग्य हम धन अर्जी क्या तेनालीराम कौन कर 20,000 लेखा मसर खर्च कर जीवन सारा 22 वर्ष पर्यटन पड़े अजोग्य हो गलु घर को पलि आउ दबापी ना मुझे जाणी कि मुझे जाइए मुझे कहीं तो खटुदी मुझे रहा मुझे जीवनटा को देखे ठीक से ही भाया जीवन जो आध्यात्मिक उत्तोलन सर्वोच्च आश्वासन बहन करे भाई तत्ते सीना तो बापा दौनी माँ दौनी सी कि मरीगला दब कि एंजय कर जहाँ बल तू जीव कितु ये आश्वासन दिहे प्रति मुहूर्त में मुझे सांगे अच्छी आया मुझे थी मुँह आसी ये जो पोल या पोल के भांग ना कहीं ये होमती एक सूक्ष्म पोल सी इज द गोल्डन ब्रिज द वंडरफुल फायर ब्रिज होती पुणी फायर निया देखे दौर गति दिगान दिशा निर्देश करूँ भितर जो कालीमा अच्छी पोड़ कर जाली दौरान तेणु से रोचान आश्वासन दौरान ये जो पंक्ति गुड़िक जीवंत पंक्ति पंक्ति आप कल्पना करें जे कि आपंकर मृत्युर सरी मुक्तिर मशाल जलई दौर मृत्यु केमी कौन बम्बार्डमेंट कर उड़ेद आपको कह आरंभ कर जीवन दुख सुख दुख जंत्रणा हजे दौर आप प्रति मुहूर्त से स्वर गुड़ाक आपके कौन कान कौन बाबा एवं भी जग्रत उठी पड़ शोबार आट ना सबू शुणुचु सब शुणिक चेई शोब जी ताक उठे किए सबूक आम शुणा जग्रत हवा बस सबूक करवा कि कौन हम जदि आम जीवन में कमरे न लगे केत बाट चली चल चल पार जत्रा वेदनार विराट एक बोझ को कांधरे बोही बोही करी मुझे केत बाट चली पारि अंत तो समय आज पर एक शुभ दिन एक सुंदर समय भितर आम आज 365 प्रथम अध्याय को आलोचना करुं अंत तो टे सचेतन होकर जो मैंने शुणुंट यूट्यूब्रे बधाई दौ धन्यवाद दौचु और आपण धन्यवाद दौचु सदिच्छा शुभेच्छा ज्ञापन करुच्छे और सर्वशेष समस्त तरफ आम समस्ते मिसी माँ श्री अरविंद कृतज्ञता ज्ञापन करवा गभर हृदय गभीरतम प्रदेश ताज वंदे मातरम नमस्कार आसंता काली देखा गुड नाइट।